गुरुर्वैष्णवश्च श्रीरूपं साग्रजातं सहगणरघुनाथानित्वं त्वं सजीवं सद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादानुसहगणललिता श्रीविशाखानित्वं नमो विष्णुपदाय कृष्णपृष्ठाय भूतले श्रीमते गौरगोविंदस्वामिनितिनामिने नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनितिनामिने नमस्ते सारस्वती देवे गौरवाणी प्रचारिणे निर्विशेष शून्यवादि पाश्चात्य देश तारिणे हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमस्तुते गौराणी वृंदावनेश्वरी विश्वभानुसुते देवी प्रणमामि हरिप्रिये वंशाकल्पतरुभ्यश्च कृपा सिंधुभ्य एव च पतितानं पावनेभ्यो वैष्णवेभ्यो नमो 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 महाबदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्व से नमः जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्त वृंद हरे कृष्णा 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 हरे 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 राम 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 हरे हरे ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय श्रीमद्भागवतम दशम स्कंद 22 अध्याय रामायण श्रवण करथले कि भली गोपी मानकर अंतर भाव कृष्ण स्वीकार करछन्ति गोपी मानकर अंतर भीतर जे उद्वेग थिला अमर पिता माने पिता माता गुरुजन माने मोर विवाह अन्य गोपमानक सहित करि दे पारंती यदि हम कृष्ण पत्नी रूप स्वीकार न करू आ कृष्ण हम को पत्नी रूप स्वीकार न करती तला हम जीवन जो प्रजरे प्रजरे हमें आसीबा प्रजरे जन्म हमारे जो सार्थकता कि बड़े में प्राप्त हो से भावना रे जो व्रत करथिले से व्रत फल भगवान श्री कृष्ण जे माने संकल्प नै जो माने भगवान को भजन करिवार संकल्प नियंति आमर जो दीक्षा बा आमर जो वैष्णव पद्धति बा आमे भगवान जो भक्त होचे एक जीवन रा संकल्प संकल्प माने अमर जेउटा करिया पय आमे बद्ध माने बद्ध परिकर होते एटा मते करिया को पडिबो सुतरे पछ को जाव उचित नै व्रत संकल्प
सुदृढ़ भाव दृढ़तार परीक्षा भगवान श्रीकृष्ण निजे नि भक्त किभ संकल्प कर दृढ़ किभली तार अंतर भाव रोच संसार लोक पाखे आम छलना कपट एटा कर दे पार जड़े आम मन को जापारे ना आम जड़े आम को जापर आम मन को जापर मो हृदय को जापर ता कपट करदे भी सी जापर सी कौन जाने आम जन प्रभु कह भर तक गोटे घृण्य व्यक्ति भावु जन को प्रणाम कर बेकार पचर आम कह कि बेकार लोकटा गोटे मनुष्य ज्ञान जहाँ कहने भी प्रणाम कर आम ठक पार जन को आम भल पाऊन कि वैष्णव बुद्धि मान बाहर देखा आम प्रणाम भी करपट छलना युग सब जीव सहित कर भगवान सहित कर जो मैंने संकल्प नि व्रत करने जो मैंने व्रत विधि पालन करते जो मैंने भगवान भजन करते से मैंने बाह्य जिनस को जिते ध्यान दिखते भितर जिनस को बेस ध्यान दिखते अंतर्मुखी दृष्टि गोटे बहिर्मुखी दृष्टि संसार लोक कौन बहिर्मुखी दृष्टि बाहर लोक मत कौन कह सब लोक देख बाहर कथा मो झीटा बहुत नक बाहर लोक मत कौन कह मो झी गरीब घर बहुत मत कौन कह मो पु चाकरी नपाल लोक मत कौन कह खाली लोक मत कौन कह सब बहिर्दृष्टि समाज में जो लोक मैंने जहाँ किसी कर 99% सब बहिर्दृष्टि सब तो बहिर्दृष्टि समाज लोक मत कौन कह समाज मुझे बचीवी कौन कर बहिर्दृष्टि कह जाए वैष्णव मैंने बहिर्दृष्टि नुंत वैष्णव मैंने सब अंतर्दृष्टि बाहर किए कौन कह मुख को बंद करें तो अनाचारी दुराचारी कार्य करूने ना आम अंतर्दृष्टि संपन्न हवा दरकार बहिर्दृष्टि संपन्न मानते लोक मुझे कौन कले लोक मत प्रशंसा करें कौन कले लोक मत भल पाए ये बहिर्दृष्टि अंतर्दृष्टि जो मैंने जो मान अंतर्मुखी हूँ कहुए अंतर्मुखी हमें सब निज आड़ चाहते निजर भजन निजर साध निजर शरणागति निजर कि भगवान प्रति सेवा कर भजन कर मनटा मोर तक चरण कमल रंतर्मुखी हमें ये अंतर्मुखी भजन बा अंतर्मुखी दृष्टि भक्तर जो आसे तार बहुत सुकृति सुकृति जो मैंने सुकृतिशील भक्त भगवासन विगत जो मन मन रही दृढ़ व्रतपरायण से अंतर्मुखी हमें तुम्हें अंतर्मुखी ना जी अंतर्मुखी न हो सी समय समयटा भी गुरुत्व लगे भजन टा भी गुरुत्व लगे सब करदेव करदेव अंतर्मुखी मोर समय नष्ट मुझे भजन करूनी मोर एटा करवा दरकार ये अंतर्मुखी कथा ये उपदेश कथ नुह जेणु तुम उपदेश दे बुझेदे सी ठीक से बुझे किसी माने ना निज अंतर्मुखी हवा पड़ो निजे चिंता कर मोर जीवन लक्ष्यटा कौन बहिदृष्टि सब रखा मानने लोकंर खुशी कमी लोक मत भल पाइबे नाम सम्मान सम्मान पूजा प्रतिष्ठा गुड़ाक आसवे किसी मोर लाभ हम अंतर्मुखी हवा दरकार कहीं भगवान अंतर अच्छा से जानते भावना जो गोपी मैंने से कही पार ना कृष्ण पाद पद्म प्राप्ति हे कृष्ण पाद पद्म को स्पर्श करने कामना कर कृष्ण कहले तुम जो पार ना मुझे आम बाहर जहाँ कहचे अंतर जो भावना अच्छे ये दुईटार पार्थक्य रोचे बाहर जो जो कथा कहचे अंतर गोटे भिन्न रोच गोटे मनुष्य प्रति छला कपट करे गोटे जीव प्रति गोटे जीव प्रति छला कपट करे भगवान प्रति भी छला कपट करे भजन जो भगवान को डाकवा गोटे बहुत बड़ कठिन विषय नुहे साधक जीवन टा भक्त जीवन टा कष्ट ये असुविधा हुए ये दुटा असुविधा हुए भीतर जो भावना रोचे बाहर भाव सहित सामान समदृष्टि से भगवान सब लगे सम सम जो शब्द लगे भक्तर गुण से सब सम रोथ सम्मान अर्थ यह तार बाह्य भावना अंतर भावना एक रहा दरकार
କିନ୍ତୁ ଏଇଟା ତାହେଲେ ସମାଜରେ ତୁମ ଲୋକେ ଭଲ ପାଇବେ, ତୁମର ଅନ୍ତର ଭାବ ଆଉ ବାହ୍ୟର ଭାବ ସମାଜ, ସେ ସମାଜ ଏଇଟା ପୁଣି ସମାଜ ଦୃଷ୍ଟିରୁ ଚାଲିଲେ ତୁମେ ପୁଣି ବହିଦୃଷ୍ଟି ଆସିବ, ଅନ୍ତଦୃଷ୍ଟି ରହିବାକୁ ପଡ଼େ। ସମାଜରେ ମୋତେ କିଏ ଭଲ ପାଉ ବା ନ ପାଉ, ମୋର ଅନ୍ତର ଯେଉଁ ଭାବନାଟା ଆସୁଛି ମୋର ବାହ୍ୟ ସେଇ, ସେଟାକୁ ଲୁଚେଇକି ରଖିବା ହେଉଛି କପଟତା। ଅନ୍ତରର ଭାବନାକୁ ଲୁଚେଇକି ରଖି ବାହ୍ୟରେ ଅଭିନୟ କରିବା ବା ବାହ୍ୟରେ ଭଦ୍ର ପୋଷାକ ପିନ୍ଧିବା, ଭଦ୍ର ଭାବନାରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଯେଉଁ କରିବା, ଏଇଟା ହେଉଛି ଗୋଟେ କପଟତା, ଏଇଟା କପଟତା। ଯେଉଁ ଗୋସ୍ୱାମୀଙ୍କର କଥାକୁ ଗୁରୁଦେବ ସେ କଥା କହୁଥିଲେ ଓଡ଼ିଆରେ, ଯେ ପାତିତ୍ୱ କପଟ ଦୁଇଟା ଅଲଗା କଥା, ଜଣେ ପତିତ ଆଉ ଜଣେ କପଟ। ତାର ପତିତ୍ୱ ପାଇଁ ଭକ୍ତିର ଆଶା ଅଛି, ଯିଏ ପତିତ ହେଇଯାଉଛି ନିଜକୁ ପତିତ ବୋଲି ଭାବୁଛି ତାର ଦୁର୍ବଳତା ରହିଛି ପାତିତ୍ୟତା, ତା ପାଇଁ ଭକ୍ତି ଯୁଗରେ ଜୀବନରେ ଆଶା ଅଛି, କିନ୍ତୁ ଯିଏ କପଟି ତା ପାଇଁ ଆଶା ନାହିଁ। ସେ ବାହ୍ୟରେ ହରିଗୁରୁ ବୈଷ୍ଣବଙ୍କୁ ପ୍ରଚୁର ଉପାସନା କଲେ ମଧ୍ୟ ଅନ୍ତର ସେ ଶ୍ରଦ୍ଧା ହରେଇ ଦେଇଥାଏ, ତାର ସାଧୁଗୁରୁଙ୍କ ପ୍ରତି ଶ୍ରଦ୍ଧା ନଥାଏ, ଏମାନଙ୍କୁ କପଟି କୁହାଯାଏ। ଦୁଇଟା ଜିନିଷ ହେଉଛି ଅନ୍ତର୍ଭାବ ବାହାର ଭାବଟା ମିଶୁନି, ଆଉ ଭଗବାନ କେଉଁଠି ନାହାନ୍ତି, ବାହାରେ ବି ଜାଣିଛନ୍ତି, ବାହାରେ ବି ସେ ଅଛନ୍ତି ଭିତରେ ବି ସେ ଅଛନ୍ତି, ସେ ଜାଣି ଦୃଷ୍ଟି ତାରେ ଆରେ ଏଇଟା ଏ ଅନ୍ତଦୃଷ୍ଟି ସମ୍ପନ୍ନ ନୁହେଁ, କିନ୍ତୁ ଆମ ସଂକଳ୍ପଟାକୁ ଧର ଦେଉଛନ୍ତି, ଆମ ସଂକଳ୍ପକୁ ସିଧା ଦେଉଛନ୍ତି, ଆରେ ଆରେ ଇଆର ଅନ୍ତର ସଂକଳ୍ପ ଏଇଟା, କିନ୍ତୁ ବାହାରେ ସେ ଏଇ ଜିନିଷଟା କହୁଛି, ଏଇଟା ଗୋଟେ ଭୀଷଣ କପଟତା, ବହୁତ ବଡ଼ କପଟତା ସଂସାର। ଭଜନରେ ଯେଉଁ ପ୍ରଗତିର ଯେଉଁ ସରଳ ସୂତ୍ର ରହିଛି, ଜଣେ ଭଗବାନଙ୍କୁ ଡାକିକି ଯେଉଁ ତାର ଅନ୍ତଃକରଣଟା ସରଳ ହେବା ଦରକାର, ତାର ମନବୃତ୍ତି ସବୁ ସରଳ ହେବା ଦରକାର, ଯେମିତି ଗୋଟେ ସିଧା ଗୋଟେ ଜିନିଷଟା ସିଧା ରହିଛି ତା ଭିତରେ ତୁମେ ଗୋଟେ କିଛି ପୁରେଇଯିବ କ'ଣ ହେବ, ଆରାମସେ ପଳେଇବ ନା, ସିଧା ପାଇପ୍ଟା ତା ଦେହରେ ଗୋଟେ ପୁରେଇଦେବ, ପାଇପ୍ଟା ଯଦି ବଙ୍କା ହେଇଛି ତା ଭିତରେ କ'ଣ ପୁରେଇଲେ କ'ଣ ହେବ, ଯିବନି। ଭଗବାନଙ୍କର କଥା ହଉ ଭଗବାନଙ୍କର ନାମ ହଉ, ଇଏ ପ୍ରବେଶ କରିବେନି ଅନ୍ତର ଭିତରେ, ଏ ଯେଉଁ ଅନ୍ତରେ କୁଟ କାପଟ ଥିବ, ଛଳ କାପଟ ଥିବ, ଏଇଟା ବହୁତ ବଡ଼ ଚରମ ଅପରାଧ। ଦୁର୍ବଳତାର କିଛି ନାହିଁ, ସବୁ ଜୀବର ଦୁର୍ବଳତା ରହିଛି, ନହେଲେ ସର ସେ କେମିତି ପାଇଛି, ପିତାମାତା କତିରୁ ଜନ୍ମ ନେଇଛି, ଅନ୍ତର୍ଭାବକୁ ସେ ଜାଣୁଛନ୍ତି, ଅନ୍ତର୍ମୁଖୀ ହେବାକୁ ପଡ଼େ, ସବୁବେଳେ ଅନ୍ତର୍ମୁଖୀ ହେବାକୁ ପଡ଼େ, ଅନ୍ତଦ୍ରଷ୍ଟା କୃଷ୍ଣ ଅଛନ୍ତି ଭିତରେ। ଭଜନଟା ଅନ୍ତର୍ମୁଖୀ ହୁଏ, ସବୁବେଳେ ଆମେ ସବୁବେଳେ ବାହାର ଲୋକ ପାଇଁ, ସବୁବେଳେ ଅନ୍ୟକୁ ଖୁସି କରିବା ପାଇଁ, ଅନ୍ୟକୁ ଦେଖିକି କରିବା, ବହିର୍ମୁଖୀ ଭଜନ ତୁମେ ବେଶୀ ଦିନ କରିପାରିବ ନାହିଁ। ସବୁବେଳେ ତୁମେ ଭାବରେ ଲୋକ ତୁମକୁ ପ୍ରଶଂସା କରିବ, ସବୁବେଳେ ଲୋକଙ୍କୁ ତୁମେ ଡେଇଁକି ନୃତ୍ୟ ଡେଇଁକି ଦେଖିକି ନୃତ୍ୟ କୀର୍ତ୍ତନ କରିବ, ଏଇଟା ପାରିବନି, ସବୁବେଳେ ସବୁବେଳେ ତୁମେ ପାରିବ। ଅନ୍ତର୍ମୁଖୀ ଭଜନ, ଅନ୍ତର୍ମୁଖୀ ଭଜନ ମାନେ ଯେତେବେଳେ ସାଧୁଗୁରୁଙ୍କର କଥା ତୁମ ହୃଦୟ ଭିତରେ ପ୍ରବେଶ କରିବ, ତୁମେ ସରଳ ହେବ, ସେତେବେଳେ ଅନ୍ତର ଭିତରେ ଗୋଟେ ଭଗବାନଙ୍କୁ ପାଇବାର ଆଶା ପ୍ରବଳ ହୁଏ, ଭକ୍ତି ପାଇବାର ଆଶା ପ୍ରବଳ ହୁଏ, ୟା ପାଇଁ ଗୋଟେ ବ୍ୟାକୁଳତା ଜନ୍ମେ। ଅନ୍ତର୍ମୁଖୀ ଭଜନରେ ବ୍ୟାକୁଳତା ଆସେ, ବହିର୍ମୁଖୀ ଭଜନରେ କ'ଣ ହୁଏ, ଖାଲି ଗୋଡ଼ି ଗୋଡ଼ିକା ଗୋଟେ କ'ଣ କୁହାଯାଏ, ପ୍ରଥା ଚିରାଚରିତ ପ୍ରଥା ହିସାବରେ ଗୋଟେ ଚାଲନ୍ତି, ସକାଳୁ ଉଠିବା, ସକାଳୁ ଉଠିବା ମଙ୍ଗଳା ମୋର ଯିବି ପ୍ରଣାମ ଟିକେ କରିଦେବି, ମୋର ଜପକ୍ରିୟତା କରିଦେବି, ଗୋଟେ ଚିରାଚରିତ ପ୍ରଥା ଭଳିଆ ଲାଗେ। ଏଇଟା ଆଗରୁ ଯେଉଁମାନେ ବୈଷ୍ଣବ ଏମିତି କରୁଥିଲେ ମୁଁ ବି ଯେମିତି କରିବି, ଏଇଟା ତାଙ୍କ ଆଉ ଅନ୍ତର ଭିତରେ ଗୋଟେ ଅନ୍ତର୍ମୁଖୀ ଭଜନର ତୁମର ବ୍ୟାକୁଳତା ଆସିବ ନାହିଁ। ମହାପ୍ରଭୁ ଯେଉଁ ସବୁ ଶିକ୍ଷାବଳୀ ସବୁ ଦେଇଛନ୍ତି, କୃଷ୍ଣଙ୍କ ପାଇଁ କେମିତି କାନ୍ଦୁଛନ୍ତି, ବସୁଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତନ କରୁଛନ୍ତି, ମହାପ୍ରଭୁ ନିଜେ କରେ ନା, ମୁଁ ଯାଇକି ଭକ୍ତିଟା ଶିଖେଇବି, ଭକ୍ତିଟା ଭଗବାନ ନିଜେ ଆସିକି ଭକ୍ତ ହିଁ ଶିଖେଇବି, ଭକ୍ତି ଏମିତି କରିବାକୁ ପଡ଼ିବ, ଭଗବାନ ପାଇଁ ଏମିତି କାନ୍ଦିବାକୁ ପଡ଼ିବ, ଭଗବାନ କେମିତି ଚିନ୍ତା କରିବାକୁ ପଡ଼ିବ, ଆମେ ସେଇଟା କହୁଛେ ସେଇଟା କରିପାରୁନି, ବା ସେ ଲାଳସଟା ଆମର ଆସୁ, ତାମାନେ ଆମର ଭଜନଟା ସୁସ୍ଥ ହେଉନି। ସାଧୁଗୁରୁଙ୍କର ପ୍ରସନ୍ନ ବିଧାନ ଆଉ ସୁସ୍ଥ ଭଜନ ଶ୍ରବଣ କୀର୍ତ୍ତନ ହେଲେ ଜଣଙ୍କର ଅନ୍ତର୍ମୁଖୀ ଭଜନ, ଆଉ ସେ ଅନ୍ତର୍ମୁଖୀ ହେବ ଆଉ ବହିର୍ମୁଖୀ ହେବନି, ସେ ବେଶୀ ଆଉ ସବୁବେଳେ ଯେଉଁ ତାର ଅର୍ଥ ନେଇ ସେ ପ୍ରଚାର କରିବେନି, ଭଗବାନଙ୍କ କଥା କହିଲେ ସେ ଅନ୍ତର୍ମୁଖୀ, ସେ ବହିର୍ମୁଖୀ ହେବନି, ସବୁବେଳେ ମାନ ସମ୍ମାନ ଲୋକଙ୍କ କତିରୁ କିଛି ପାଇବା, ଲୋକଙ୍କ ସହିତ ରେସିପୋକେଟ୍ କରିବା, ଲୋକଙ୍କ ଆଗରେ ଗୋଟେ ଭଲ ହେବା, ସେଟା ବର୍ତ୍ତମାନ ବହିର୍ମୁଖୀ ଆମର ଅବସ୍ଥା ହେଇଯାଇଛି ବୋଲି ଆମେ ଜନସଂଘ ଛଡ଼ା ରହିପାରୁନି। ସେ କ'ଣ କହିଲେ, ଜନସଂଘର୍ଷ ଲୋଲଞ୍ଚ ସଡ଼ଗରି ଭକ୍ତି ବିନଶ୍ଚେ, ଜନସଂଘ ବହୁତ ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କର ସଂଘ କରେ, ବର୍ତ୍ତମାନ
ରହିଗଲା ବେଳକୁ ମଠ ମନ୍ଦିରରେ କିଛି ଦିନ କାହାକୁ ଚା ମାରିକି ରଖିଦେବେ, କାହା ସହ ନମିଶନ ସେ ବାହାର ହେଇଯିବ, ସବୁବେଳେ ଦରକାର ଆମର ସଙ୍ଗ ବାହାର ଲୋକ ନାଇଁ ନାଇଁ ସବୁବେଳେ ସଙ୍ଗ କଲେ ଯେତେ ଆମେ ଲୋକଙ୍କର ସଙ୍ଗରେ ସେତେ ଗୁଣଦୋଷ ଆମର ଆସିବ, ଆମର ସେତେ ଗୁଣଦୋଷ ଆସିବ। ସେଥିପାଇଁ ଯେଉଁମାନେ ପ୍ରଚାରକୁ ଯିବେ ତା ପୂର୍ବରୁ ସେମାନଙ୍କର ଅନ୍ତର୍ମୁଖୀ ଭଜନ ଅବସ୍ଥା ଥିଲେ ତାଙ୍କ ପ୍ରଚାରଟା ସହାୟକ ହୁଏ, ପ୍ରଚାରଟା ତାଙ୍କ ପାଇଁ ଭଜନର ଅଙ୍ଗ ହୁଏ। ନହେଲେ ନହେଲେ କ'ଣ ହେବ, ସଙ୍ଗ ଦୋଷଟା ଆସିବ, ଅପରାଧ ଆସିବ, ବିଭିନ୍ନ କଥାଗୁଡ଼ା ଶୁଣିବ, ସେଇଟା ସବୁ ଅନ୍ତର୍ ଭିତରେ ରହିବ, ଆଲୋଚନା ସମାଲୋଚନା ଏସବୁ ଆସିଯିବ। ଆଟଲିଷ୍ଟ ଜଣେ ମଧ୍ୟମ ଅଧିକାରୀ ସ୍ଥିତିରେ ରହିକି ତାର ଦୃଢ଼ ବିଶ୍ୱାସ ସହିତ ଅନ୍ତର୍ମୁଖୀ ଭଜନ ସ୍ୱାଦ କିଛି ଜୀବନରେ ରହିବା ଦରକାର। ଅନ୍ତର୍ମୁଖୀ ଭଜନ, ଅନ୍ତର୍ମୁଖୀ ଭଜନ ନହେଲେ ତୁମ ବ୍ୟାକୁଳତା ଆସିବନି, ସଂକଳ୍ପ ବୃଦ୍ଧି ଆସିବନି, ଶରଣାଗତ ଶରଣାଗତି ଭାବନାଟାକୁ ବଢ଼ିଆଗତ ହେଇଛି। ସେ ଅଲେଖ ବାବାଙ୍କ କଥା ମୁଁ ସବୁବେଳେ ମନରେ ପକାଏ, ଯେତେବେଳେ ଦେଖେ ଆଜିକାଲି ତ ଦେଖିବାକୁ ମିଳୁନି, ଘରେ ଶରଣ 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 ସବୁବେଳେ ସେ କହୁଥିଲେ। ଆରେ ସେ ତାଙ୍କର ଭାଷାରେ ସେ କ'ଣ କହୁଛନ୍ତି କହୁଛନ୍ତି, ତାଙ୍କୁ ତୁମେ ବାବା ଶରଣ ଗାଁ ଲୋକମାନେ ସବୁ କୁହନ୍ତି, ଶରଣ ଗଲି ମୁଁ ଶରଣ ଗଲି। ସେ ଗୋଟେ ବ୍ରହ୍ମବାଦୀ ହେଇକି ବି ସେମାନେ ଦେଖନ୍ତି, ସେମାନେ ବି ଶରଣ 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 କହୁଛନ୍ତି। ଭଗବାନ ସେଥିପାଇଁ କହିଲେ ତମେ ଏବେ ଶରଣ ଗଛି ସର୍ବହାବିର, ପରମାତ୍ମାଙ୍କ ପାଖରେ ସବୁବେଳେ ଶରଣ ଯାଅ, କୃଷ୍ଣ ପାଖରେ ସବୁବେଳେ ଶରଣ ଯାଅ, ସବୁବେଳେ ଏଟା ଅନ୍ତର୍ମୁଖୀ ଅବସ୍ଥା। ଭଗବାନ ସବୁବେଳେ ଜଣାଇବାକୁ ପଡ଼ିବ ନା ପ୍ରଭୁ ମୋର ଏଇ ଅବସ୍ଥା, ମୋତେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏ ଭାବନାଟା ସବୁବେଳେ ଆସୁନି। ବହିର୍ମୁଖୀରେ କ'ଣ ସବୁବେଳେ ମୁଁ କିନ୍ତୁ ମୋତେ ଲୋକ କେମିତି ସମ୍ମାନ ଦେବେ, ମୋର କେମିତି ପ୍ରଶଂସା ମିଳିବ, ମୋତେ କେମିତି ଏଇଟା ମିଳିବ, ସବୁବେଳେ ବହିର୍ମୁଖୀ ଅବସ୍ଥା, ନିଜ ଉପରେ ଫୋକସ୍ ତୁମେ ଦେଇପାରିବନି। ଏଭଳି ଅବସ୍ଥାରେ ଭକ୍ତିରେ ପ୍ରଗତି କରିବାଟା ବହୁତ କଷ୍ଟ ହୋଇଯାଏ। ଭକ୍ତିରେ ଆମେ ପ୍ରବେଶ କରିଯିବା ସହଜ, ଛାଡ଼ିଦେବାଟା ଭକ୍ତିଟା ସହଜ, ପ୍ରତ୍ୟେକ କାର୍ଯ୍ୟରେ ସୃଷ୍ଟି କରିବାଟା ସହଜ, ଧ୍ୱଂସ କରିଦେବାଟା ସହଜ, ପାଳନ କରିବାଟା କଷ୍ଟ। ପ୍ରଭୁପାଦ ଏମିତି ସଂସ୍ଥା ତିଆରି କରିଦେଇଛନ୍ତି, ତାଙ୍କର ରଖିଛନ୍ତି, ଆଉ ଏଭଳି ଗୋଟେ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ଇସ୍କନ ନାମ ନେଇକି ଯିଏ ଯେଉଁଠି ଯାହା କହିଲେ କାହାକୁ ଗୋଟେ ଭକ୍ତ ବନେଇ ଦେଇପାରେ ଜୀବନ ଭିତରେ। ଇସ୍କନର ପ୍ରତ୍ୟେକ ଭକ୍ତ ଜୀବନରେ କାହାକୁ ନା କାହାକୁ ଭକ୍ତ ବନେଇ ଦେଇଛି, ଯେଉଁଟା ପୂର୍ବ ଇତିହାସରେ କେବେ ପାଇବନି, ଯେଉଁଟା ମୁନି ଋଷିମାନେ କେବଳ ନାରଦ ଭଳି ଋଷିମାନେ ଏକ୍ସକ୍ଲୁସିଭଲି ସେମାନେ କେବଳ ଭକ୍ତ ବନାଉଥିଲେ। ପ୍ରଭୁପାଦ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ଯେକୌଣସି ଇସ୍କନ ଭକ୍ତ ମାଳିତୁଲ ଧରିଛି ସେ ଇସ୍କନର ଭକ୍ତ, ସେ କାହାକୁ ନା କାହାକୁ ଭକ୍ତ ବନେଇ ଦେଇଛି, ତାର ଭକ୍ତି ନଥାଉ ନଥାଉ ପ୍ରଭୁପାଦ ଏମିତି ଗୋଟେ ଆଶ୍ରୟ ଦେଇଦେଇଯାଇଛନ୍ତି, ଏମିତି ଗୋଟେ ସିଷ୍ଟମ ସେଟଅପ୍ କରିଦିଆଯାଇଛନ୍ତି। ପ୍ରାଚାର୍ଯ୍ୟ ଥିଲା ଭଗବାନ ଶକ୍ତିରେ ତାଙ୍କ ପାଖକୁ ଆସିଥିଲା, ସେ କାହା କହିଲେ କହିକି ତାକୁ ଗୋଟେ ଆମିଷ ଛାଡ଼ିଦେଇ ତମେ ମାଳ ଦେଇକି ଗୋଟେ ମାଳ ଚକ କରିଦେବେ, ଏଇଟା ସାଧୁଙ୍କର କୁ ଏଇଟା ଏଇଟା ଅଛି, ଏଇଟା କରିଦେଇପାରିବ, ଯେଉଁଟା ପୂର୍ବରୁ ମନୁଷ୍ୟମାନେ କେବଳ ଜଣେ ଜଣେ କରିପାରୁଥିଲେ, ବର୍ତ୍ତମାନ ଜଣେ ସାଧାରଣ ଭକ୍ତ ସେଇଟା କରିଦେଇପାରୁଛି, ଏତେ ବଡ଼ ଦୟା ସେ କରିଦେଇଯାଇଛନ୍ତି। ସାଧୁ ସାଧୁ ଗୁରୁଙ୍କର ଦୟା ଆସ, କେଉଁ କଥା ମୁଁ ପଳେଇ ଆସିଲି, କିନ୍ତୁ ଏଇ ଯେଉଁ ଅବସ୍ଥାଟା ହଁ ଏଇ କଥା କହୁଛି, ପ୍ରବେଶ କରି ଏଇଟା ସହଜ, ବାହାରିଯିବାଟା ସହଜ, ଛାଡ଼ିଦେବାଟା ସହଜ, ଜଣଙ୍କୁ ଡିସଏଗ୍ରିମେଣ୍ଟ ହେଇଗଲା ମଠ ମନ୍ଦିର ଭଲ ମନ୍ଦିର ହେଲା, ସେ ଭକ୍ତ ସାଙ୍ଗେ ଡିସଏଗ୍ରିମେଣ୍ଟ ଛାଡ଼ିଦେବ, କିନ୍ତୁ ଜଣେ ଭକ୍ତକୁ ଭକ୍ତିରେ ପ୍ରବେଶ କରିକି ଭକ୍ତକୁ ଆମେ ଆଣିକି ତାକୁ ଚରମ ଶୀର୍ଷରେ ତାଙ୍କୁ ଭଗବାନଙ୍କର ଶୁଦ୍ଧ ଭକ୍ତି ଦେଇକି ତାକୁ ତାକୁ ପ୍ରସନ୍ନ କରି ଭଗବାନ ପାଖକୁ ପଠେଇବାଟା ଦୁର୍ଲଭ। ତାପାଇଁ ଏଇଟା ପ୍ରତ୍ୟେକ ଭକ୍ତର ଦାୟିତ୍ୱ, ପ୍ରତ୍ୟେକ ଭକ୍ତର ଏଇଟା ଦାୟିତ୍ୱ, ଇଣ୍ଡିଭିଜୁଆଲ ଏଇଟା ଇଣ୍ଡିଭିଜୁଆଲ ସଂସ୍ଥା, ତୁମକୁ ଯେମିତି ଲୋକମାନେ ସଂସ୍ଥାକୁ ବେଳେବେଳେ ଦୋଷ ଦିଅନ୍ତି, ସଂସ୍ଥାରେ କି ଦୋଷ ନାହିଁ, କାହିଁକି ଏତେ ବଡ଼ ସଂସ୍ଥା ମାନେ ତୁମର ଗୋଟେ ଛୋଟ ଘର ଯଦି ଏତେ ବଡ଼ ଗଣ୍ଡଗୋଳ ହେଉଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାଏ ଗୋଟେ ଆପାର୍ଟମେଣ୍ଟରେ ପଇସା ପାଇକି ତୁମେ ଦୁଇ ଜଣ ଚଳିପାରୁନ, ଏ ସଂସ୍ଥାର ହଜାର ବାପର ଛୁଆ, ହଜାର ଜାତିର ପିଲା, ହଜାର ଦେଶ ରହୁଛନ୍ତି, ସେଥିରେ କିଛି ଆସିବ ପ୍ରୋବ୍ଲେମ, ସେଇଟା ବଡ଼ ଜିନିଷ ନାହିଁ, ଏଇଟା ଇଣ୍ଡିଭିଜୁଆଲ। ସଂସ୍ଥାରେ ତୁମକୁ ସବୁ ପ୍ରକାର ଫେସିଲିଟିଜ ଦିଆଯାଉଛି, ତୁମର ଏଇଟା ଇଣ୍ଡିଭିଜୁଆଲ ଜିନିଷ, ତୁମେ ହଉ ଆଚାର୍ଯ୍ୟ ଗୁରୁବର୍ଗ ସେମାନେ ସଂସ୍ଥା କରିଛନ୍ତି ବୋଲି ଆମେ ଆଜି ଆଶ୍ରୟ ପାଇଛେ, ଆଉ ଯିବୁ ଭବିଷ୍ୟତରେ ଆଶ୍ରୟ ପାଇବି, ସେଥିପାଇଁ କିଛି କରିବାକୁ ପଡ଼ିବ, ସଂସ୍ଥା ପାଇଁ କିଛି କରିବାକୁ ପଡ଼ିବ, ଆଉ ତୁମ ନିଜ ଭଜନଟାକୁ ବି ଦେଖିବାକୁ ପଡ଼ିବ।
ଆଉ ପ୍ରକୃତରେ ଯେଉଁମାନେ ଭଗବାନଙ୍କ ପାଇଁ ହିଁ କରନ୍ତି, ସଂସ୍ଥା ପାଇଁ, ଆଚାର୍ଯ୍ୟ ଗୁରୁବର୍ଗଙ୍କ ପାଇଁ ଶୁଦ୍ଧ ଭାବନାରେ କରନ୍ତି, ସେମାନଙ୍କର ଭଜନ ସ୍ୱାଭାବିକ ହେଇଯିବ, ତାଙ୍କ କୃପାରେ ହେଇଯିବ। ଭାବନାଟା ଶୁଦ୍ଧ ହବା ଦରକାର। ଭକ୍ତିର କୌଣସି ଜିନିଷଟାକୁ ତୁମେ ଯେ ପୂଜା ଭଗବାନଙ୍କୁ ପୂଜା ସେବା କରିକି ବହୁତ ପ୍ରସନ୍ନ କରି ରଖୁଛି, ତାର ଯେତିକି ଭୂମିକା ଅଛି ଝାଡ଼ୁ ମାରିବା ଲୋକର ସେତିକି ଭୂମିକା ଅଛି। ମାନେ ପୂଜାରେ ବହୁତ ସୁନ୍ଦର ଭାବରେ ସେ ଠାକୁରଙ୍କୁ ସଜେଇକି ମନ୍ଦିର ଖୋଲିଦେବ, ଯେ ଜଣେ ଝାଡ଼ୁ ମାରୁନଥିବ ସେ ମନ୍ଦିର, ଯଦି ଲୋକ ପଶିବ ସେ ଡିଷ୍ଟର୍ବ ଆଗ ଭଗବାନ ଆରି ଦେଖ ମୁଁ ମୋ ମନ୍ଦିର ଝାଡ଼ୁ ମାରେ। ଭକ୍ତି ଏଭଳି ଯେ ତୁମେ ଯଦି ଅନ୍ତର୍ମୁଖୀ ଦୃଷ୍ଟିରେ ଚାହିଁବ, ସମସ୍ତଙ୍କର ଭୂମିକାଟା ଗୁରୁତ୍ୱ ଅଛି, କିନ୍ତୁ ଆମେ କ'ଣ ହେଉଛେ, ଆମକୁ ସେ ସୁଯୋଗଟା ଦିଆଯାଇଛି, ଆମେ ଅନ୍ତର୍ମୁଖୀ ହେଇପାରୁ। ଜଣେ ତୁଳସୀ ଗଛ ନ ଲଗେଇବ, ଭଗବାନ ଭୋଗ ଲଗେଇବ କେମିତି? ତ ତୁମର ଭୋଗ ଲଗେଇବାର ଯେତିକି ଗୁରୁତ୍ୱତା ରହୁଛି, ଭୋଗ ଲଗେଇବା ପାଇଁ ତୁମେ ଯେତିକି ଇମ୍ପୋର୍ଟାନ୍ସ ଦେଉଛ ବା ତୁମର ଯେତିକି ଭୂମିକା ରହୁଛି, ଜଣେ ତୁଳସୀ ମହାରାଣୀଙ୍କୁ ସେବା କରୁଛି ତାର ସେତିକି ଭୂମିକା ରହୁଛି। ଜଣେ ରୋଷେଇ ଆଜି ଡେରି କରିଦେବ 15 ମିନିଟ୍, ଭଗବାନଙ୍କର ଖାଇବାଟା 15 ମିନିଟ୍ ଡେରି ହେଇଯିବ। ଯଦି ଅନ୍ତର୍ମୁଖୀ ଦୃଷ୍ଟିରେ ଦେଖିବ, ସମସ୍ତଙ୍କର ବଡ଼ ଗୁରୁତ୍ୱ ରହିଛି, କାହାର ଗୁରୁତ୍ୱତା ରହିଛି କେଉଁଥିରେ, ଭକ୍ତିରେ। ସବୁଥିରେ ସବୁ କନେକ୍ଟ ହେଇକି ରହିଛି, କେଉଁ ଜିନିଷ ତୁମେ ନେଗ୍ଲେକ୍ଟ କରିପାରିବନି, ହେୟ ମନେ କରିପାରିବନି, ସେଇଟା ଇଣ୍ଡିଭିଜୁଆଲ ଜିନିଷ। ତୁମେ ଅନ୍ତର୍ମୁଖୀ ହେଇଗଲା ପରେ ତୁମକୁ ସବୁ ଜିନିଷଟା ଗୋଟେ ଦାୟିତ୍ୱପୂର୍ଣ୍ଣ ଲାଗିବ, ତୁମର ଦାୟିତ୍ୱଟା ଦାୟିତ୍ୱଟା ଦାୟିତ୍ୱବୋଧଟା ହଉନି ମାନେ ତୁମେ ଭଗବାନଙ୍କୁ ନିଜର କରିପାରୁନ, ତୁମେ ନିଜର କରିପାରୁନ। ଯିଏ ଭଗବାନଙ୍କୁ ନିଜର ନ କରିପାରୁ ତାର କେଉଁଠି ଦାୟିତ୍ୱବୋଧ ଆସିବନି, ସେ କେବଳ ତାର ବ୍ୟକ୍ତି ବ୍ୟକ୍ତି ବିଶେଷ ଗୋଟେ ଦାୟିତ୍ୱବୋଧ ଆସିବ, ମାନେ ସେଇ ବ୍ୟକ୍ତି ନିଜର କଥାଟାକୁ କେବଳ ଦାୟିତ୍ୱ ନେବ, ସେଇମାନେ ହିଁ ଭକ୍ତି ଯୁଗରେ ଠକି ଯାଆନ୍ତି। ସେ ତାଙ୍କର କ'ଣ କୁହନ୍ତି, ସେଲ୍ଫ ଓରିଏଣ୍ଟେଡ଼, ତାଙ୍କର କଥାରେ ସେ କେବଳ ରହିଗଲେ, ସେ କୌଣସି ଜିନିଷ ତାକୁ ଅନ୍ତର୍ମୁଖୀ ନହେଲେ ତୁମର ରେସ୍ପନ୍ସିବିଲିଟି ବଢ଼ିବ, ଦାୟିତ୍ୱଟା ବଢ଼ିବ। ଆଉ ତୁମେ ଦାୟିତ୍ୱ ନ ନେଲେ ରୂପା ବି ପାଇପାରିବ, ରୂପାଟା ସଂସାରରେ କାହାକୁ ଏମିତି ମିଳିନି, କେହି ଏମିତି ବସିକି ଭଜନ କରି କୃପା ପାଇନା। ଯେଉଁମାନେ ଗୋସ୍ୱାମୀମାନଙ୍କ ଭଜନଙ୍କଠାରୁ ଆରମ୍ଭ କରି ଦେଖିବା ଗୋଷ୍ଠୀଆନନ୍ଦୀ ପର୍ଯ୍ୟନ୍ତ, ସେମାନେ ଭଗବାନ ପାଇଁ ସେତିକି ଦାୟିତ୍ୱ ସବୁ ନେଇଛନ୍ତି। ଯେଉଁମାନେ ଆଜି ଭଜନ କରୁଥିଲେ, ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ କଥା କହୁଛନ୍ତି, ଆମେ ତାଙ୍କୁ ଅନୁକରଣ କରି ଆମେ ବୃନ୍ଦାବନ ରହିବା, ସେମାନେ ମହାପ୍ରଭୁ ପାଇଁ କେତେ ଦାୟିତ୍ୱ ନେଇଛନ୍ତି। କ'ଣ କହିଥିଲେ ମହାପ୍ରଭୁ ତାଙ୍କୁ, ଯାଅ ଗୁପ୍ତ ତୀର୍ଥ ଉଦ୍ଧାର କର, ଗ୍ରନ୍ଥ ପ୍ରକାଶ କର, ବିଗ୍ରହ ସେବା ପ୍ରକାଶ କର, ବୈଷ୍ଣବ ସଦାଚାର ଗ୍ରନ୍ଥ ଲେଖ, ରେସ୍ପନ୍ସିବଲ ନେଇଛନ୍ତି ନା ତାଙ୍କର ତାଙ୍କର ସ୍ଥିତି ହିସାବରେ ତାଙ୍କୁ ମହାପ୍ରଭୁ ରେସ୍ପନ୍ସିବଲ ନେଇଥିଲେ। ଯାହାର ମୁଣ୍ଡରେ ଗୁରୁ ଦାୟିତ୍ୱ ନାହିଁ, ଗୋଟେ କୁହନ୍ତିନି ଗୁରୁ ଦାୟିତ୍ୱ, ଯାହା ମୁଣ୍ଡରେ ଗୁରୁ ଦାୟିତ୍ୱ ନାହିଁ ତାର କେବେ ଭଜନ ହବ, ତାର ଦାୟିତ୍ୱଟା ନାହିଁ ଆଉ ରେସ୍ପନ୍ସିବିଲିଟା ନାହିଁ ଆଉ, ସେ କ'ଣ କରିବ, ଆମ ମୁଣ୍ଡ ସବୁବେଳେ ଢିଲା, ତାର ଆଜି କିଛି କରିବ ତାର କୁଆଡ଼େ ପଳାଇଯିବ, ପୁଣି ଉଠିବ ପୁଣି ବସିବ, ତାର ରେସ୍ପନ୍ସିବିଲ ନାହିଁ, ସିଏ ତାର ଗୋଟେ ଗୁରୁ ଦାୟିତ୍ୱଟା ନାହିଁ, ତାର ଭଜନ ବି ଅନ୍ତର୍ମୁଖୀ କେତେବେଳେ ହବନି, ସେ କେଉଁଠି ଆଟାଚମେଣ୍ଟ ରଖିପାରିବନି, କେବେ ରଖିପାରିବ, ତାକୁ କୌଣସି ଜିନିଷ ଗୁରୁତ୍ୱ ଲାଗିବନି, କୌଣସି ଜିନିଷ ନା ସେବା ଗୁରୁତ୍ୱ ଲାଗିବ ନା ଭଜନ କିଛି ଗୁରୁତ୍ୱ ଲାଗିବନି, ସବୁ ଜିନିଷକୁ ଯେଉଁ ଉପର ଠାଉରେ ସେ ଦେଖୁଥିବ ଅନ୍ତର୍ମୁଖୀ ହେଇପାରୁନି। ଏଇଟା ଗୋଟେ ଆଟାଚମେଣ୍ଟର କଥା ନା, ଏଇଟା ଗୋଟେ ଆସକ୍ତିର କଥା, ଭଗବାନଙ୍କୁ ଭଲ ପାଇବା ଏଇଟା ଗୋଟେ ଆସକ୍ତିର କଥା, ଏଇଟା ଅନ୍ତର କଥା, ଏଇଟା କେଉଁ ଶିଖେଇ ତୁମେ ପାରିବନି, ଅନ୍ତର କଥା। ଯେମିତି ବାପାଟା, ବାପା ସେ ଘର କରିଛି, ତାର ଟିକେ ନଷ୍ଟ ହେଇଗଲେ କ'ଣ ଲାଗୁଛି, ତାକୁ କଷ୍ଟ ଲାଗୁଛି, ମୋ ଘରଟା ନଷ୍ଟ ହେଇଗଲା, ତାକୁ ଲାଗୁଛି, ପୁଅ କ'ଣ ଲାଗୁଛି ନଷ୍ଟ ହେଇଗଲା, କିଛି ହେଲା ହେଲା, କ'ଣ ଭାଙ୍ଗଲା, କ'ଣଟା ଅସୁବିଧା ହେଲା, ହଉ ସେ କରିଛି ନା, ତାର ସେ ଜିନିଷ ପ୍ରତି ଆସକ୍ତି ରହିଛି, ସେଇଟା ଭଗବାନଙ୍କ ପ୍ରତି ଯାହାର ଆସକ୍ତି ରହିବ। ପ୍ରଭୁ ସେ କଥା କହୁଥିଲେ ନା, କାଲି ଆମେ ଶୁଣୁଥିଲୁ ପ୍ରଭୁ ସେ ଲେଟର ସେଇଟା ଲେଖିଛନ୍ତି, ସେ ଲେକ୍ଚର ସେ କଥା କହିଛନ୍ତି, ପ୍ରଥମ ସ୍କନ୍ଦ ଭାଗବତ ସେ କଥା କହୁଛନ୍ତି, ଯେଉଁଠି ସେବା ଭାବନା ରହିବ ନା ଯେଉଁଠି ଭକ୍ତମାନଙ୍କ ଭିତରେ, ପ୍ରଭୁ ସେ ମନ୍ଦିର ଗୋଟେ ଗୋଡ଼ାଉନ ହେଇଯିବ, ସେଠି କଳଗ୍ରହ ବିଗ୍ରହ ରହିବେ, କେବଳ ପଇସା କଲେକ୍ସନ୍ କରିବେ, ପ୍ରଭୁ କହୁଛନ୍ତି ସେମାନେ ଫୋକସ୍ ଦେବେ କେମିତି ଆମେ ଭଲ ଖାଇବା, ସେମାନେ ଲେଖିଦିଏ ଏଇ ଜିନିଷ କେମିତି ଆମେ ଭଲ ଖାଇବା, କେବଳ ସବୁବେଳେ ତାଙ୍କର ଫୋକସ୍ ରହିବ ଭଲ ଖାଇବା ଉପରେ, ଆଉ ଭଗବାନଙ୍କ ସେବା ଉପରେ କିଛି ରେସ୍ପନ୍ସ ନାହିଁ, କାହିଁକି ଏଇଟା ଅନ୍ତର୍ମୁଖୀ ହେଇପାରୁନାହାନ୍ତି, ଟୋଟାଲ ଅନ୍ତର୍ମୁଖୀ ନ ହେଇପାରୁ, ତୁମର ରେସ୍ପନ୍ସିବିଲ ଦାୟିତ୍ୱ ଜ୍ଞାନ କିଛି ଆସିବନି, ଦାୟିତ୍ୱ ଜ୍ଞାନ ତୁମର ତ ରେସ୍ପନ୍ସିବିଲ ତୁମ ମୁଣ୍ଡରେ କିଛି ନାହିଁ, ତୁମର ଗୁରୁ ଦାୟିତ୍ୱ ନାହିଁ ମାନେ ତୁମ ଠାକୁରଙ୍କୁ ଡାକିପାରିବ ନାହିଁ, ଦାୟିତ୍ୱ ନାହିଁ ନା, ଦାୟିତ୍ୱ ତୁମ ମୁଣ୍ଡ ଉପରେ କିଛି ବର୍ଡ଼ର ନାହିଁ ମାନେ ତୁମ ମନଟା ଭୌତିକ ଆଡ଼କୁ ଚାଲିଛି, ରେସ୍ପନ୍ସିବୁଲ ରହିଲେ ହିଁ ଭଜନ। ଏଇଟା କାହିଁକି
भजन सहित ये जो गुरुंकर उपदेश संपर्क इतना रहा भजन सहित गुरुदेव उपदेश सहित कौन संपर्क रहा हरे कृष्ण महामंत्र तो लिखाई मोर ठाकुर सकाल उठिले मैं सेवा कले तुलसी पूजा कले सब मोर जमी जहाँ करता करदे पर गुरुंकर उपदेश गुरुंकर निर्देश रहा कौन आवश्यक रही कहीं गोटे व्यक्ति विशेष प्रत्येक व्यक्ति विशेष तार एक स्वभाव रही प्रत्येक व्यक्ति देख निज निज स्वभाव रही समस्ते निज स्वभाव विषय चलने चाहते कि क्या स्वभाव बदल चाहते जो अर्जुन तक स्वभाव चाहते सी हम सफ्ट हार्टेड लोक अर्जुन जो कौन कोमल चित्त लोक ना जदि योद्धा कि कोमल चित्त सी जा नाते गोटे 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 हिंसा कम हो मामू मरवे ये मर सी मर गुरु मरवे कौन दरकार अच्छे युद्ध करेंगे मुसलमान सहित इमें क्या युद्ध करें मोर कौन दरकार जंगल रही जाऊ नहीं जाए सी जगह सफ्ट हार्टेड लोक से नेचर को परिवर्तन करने चाहते कि भगवान कहे ना नहीं तुम्हें जो नेचर डाटा क्रिएट कर आर्टिफिशियल जिन तुम भितर जो नेचर था मुझे जानी बुझीपार तुम वैष्णवता अच्छी तुम्हें एम देखु नेचर टा सब कठिन तुम कर तो नेचर टा चेंज करा पड़े मोल्ड कर से नेचर टा को तुमको एमती भाव तैयारी करा पड़ो परिपक्व करा पड़ो जहाद्वारा तुम कौन कर सब मोर चिंतन कर प्रत्येक व्यक्ति विशेष देख समस्त गोटे स्वभाव अच्छे किए टे रागी लोक किए चिड़ा लोक पूर्व संस्कार वीर विरक्ति आनंदी सब था किए भारी कोमल किए भारी धीर व्यक्ति विशेष निज निजर चरित्र निज निजर स्वभाव चरित्र संस्कार पूर्व संस्कार नहीं रही समस्त किसी स्वभाव रही कृष्ण चेतना को आसुचे गुरु जो दायित्व रही कौन कराए गुरु जो दायित्व दिखती गुरु जो रेस्पनसबिल दि जाए आम नेचर जो जो स्वभाव टाइम सब कंटिन्यू करने चाहे से पर बाध्य हो यहीपाई गुरु सहित भजन जमी जन नेचर से सका शो सकाल भल लगे सी कौन कर भजन करा करी तेनालीरु से परिवर्तन करदे जमती खाऊ जमी रोच कहती तार लाइफ स्टाइल जो जो भावना से हिसाब से कृष्ण चेतना रही चाहे आचार्य फिर भल लगे ये आम गोटे बर्तमान असुविधा मुझे भक्ति करने चाहती मतलब आचार्य फिर सुर भल लगे देख ये समस्त प्रथम प्राथमिक अवस्था एत विधि नियम भल मंद एत जिनसा करा कर भल लगे ना आचार्य प्रिंसिपल टाक प्रथम आम स्वभाव कितु जी भागवत क्लास भागवत क्लास बस भल लगे प्रथम का डाक मंदिर की आगवत क्लास बस वे खाली अंत घंटा कि ना बाजे बेल बाजे दुबी प्रसाद भाई भल लगे स्वाभाविक आम बेले सी आता सब सी आ मो जोपटा मोर वाक्य करा कर गोटे स्वभाव किसी आकर्षण रही स्वभाव रही स्वभाव हिसाब से व्यक्ति कार्य कर कौन कर किंतु ये भजन सहित गुरु जो संपर्क रहा ये गुरु दायित्व गुरु जो दायित्व देवे ये गुरु दायित्व बल तुम कौन तुम स्वभाव परिवर्तन यदि परिवर्तन तुम कर फिर गुरु तुम ठोके कहीं कहीं ये स्वभाव परिवर्तन द्वारा आम आचार्य मान प्रिंसिपल सहित आम निजी खाप खोई चल खापड़ी कहते हैं खाप खोई चल समस्त स्वभाव तो हमने जे समस्त स्वभाव सामान बोल के सहर रहा भल लगे केत लोक गाँ रहा भल लगे केत लोक एकाटे रहा भल लगे केत लोक बहुत लोग रहा भल लगे किंतु तुम भगवान सेवा करने चाहे तुम किसी ओन चॉइस रही इंडिविजुअल चॉइस ओन चॉइस यदि रोच रखुच तुम रखी पार गुरुकृष्ण सेवा ठा दूर तुम्हें मन भर गोटे सैटिस्फिकेशन पाए हाँ मोर रोच मोर भल रोच मोर का झगड़ा ना मन एक मन गोटे कौन खुश हुए मोर का झगड़ा होने का झगड़ा न हो अर्थ नहीं तुम भजन हो गल समय भल सफर रही अर्थ नहीं भजन
କେତେ ସିକ୍ରେଟ୍ ପଏଣ୍ଟ ଗୁଡ଼ା ରହିଛି ତୁମେ ଦେଖ, ଗୋଟେ ମନ ଗୋଟେ ସବୁବେଳେ ଖୋଜେ ମୁଁ କାହା ସହିତ ଝଗଡ଼ା କରିବି ନାହିଁ, କାହା ସହିତ ଝଗଡ଼ା ନ କଲେ ଯଦି ତୁମର ଭଜନ ହେଇଯିବ ତାହେଲେ ଭଜନ ସହିତ ଝଗଡ଼ା ସହିତ ସମ୍ପର୍କ ନାହିଁ। ଝଗଡ଼ାଟା ଭଲ ଗୁଣ ନୁହେଁ, କିନ୍ତୁ ତା ସହିତ ତୁମେ କାହା ସହିତ ଝଗଡ଼ା ନ କଲେ, ତୁମର କାହା ସହିତ କନ୍ଫ୍ଲିକ୍ଟ ନ ହେଲେ ଯେ ତୁମର ଭଜନ ହେଇଯିବ ତା ନୁହେଁ। ବହୁତ ଲୋକ ମୁଁ ତୁମ ସଂସାର ଦେଖେଇଦେବି ଯେଉଁମାନେ ଜୀବନ ସାରା କାହା ସହିତ ଝଗଡ଼ା କରୁନାହାନ୍ତି, ତାର ଅର୍ଥ ନୁହଁ ସେମାନେ ସାଧୁ। ସେଟାକୁ ତୁମେ ବାହାର ରଖିଲେ ଭଲ ଗୁଣ ନୁହେଁ, କନ୍ଫ୍ଲିକ୍ଟ ନେଚର ଝଗଡ଼ା କରିବା ଗୁଣଟା ଭଲ ଗୁଣ ନୁହେଁ, କିନ୍ତୁ ତା ସହିତ ଭଜନ କି ସମ୍ପର୍କ ନାହିଁ। ତୁମେ ଯଦି ପଳେଇବ ଗୋଟେ ଜାଗାକୁ ମୋର ଝଗଡ଼ା ହେଉଛି ଏଠି ଭଲ ମନ୍ଦ ମେକୁଟିଆ ରହିବ, ତାର ଅର୍ଥ ନୁହେଁ ତୁ ଭଜନ କରିପାରିବ। ତୁମକୁ କେବଳ ତୁମର ଭଜନ କେବଳ ହବ ସେ କାହାର ବି ହଉ, ମୋର ହଉ ତୁମର ହଉ ଯାହାର ବି ହଉ, ଯେତେବେଳେ ଆମେ ଆଚାର୍ଯ୍ୟ ଆନୁଗତରେ ତାଙ୍କ ପ୍ରିନ୍ସିପଲଟାକୁ ଫଲୋ କରିବା, ଅନ୍ତର୍ମୁଖୀ ହବା, ଅନ୍ତର୍ମୁଖୀ ନହେଲେ ଆମ ଭଜନ କେବେ ବି ହେଇପାରିବନି। ଦେଖ ଟ୍ରାଏ କରିବ, ତୁମର ସ୍ୱଭାବ ଯାହା ତୁମେ ଯେଉଁଟା ଚାହୁଁନ ପରିବର୍ତ୍ତନ କରିବା ସେଟା କରିବା ପାଇଁ ତୁମେ ବାଧ୍ୟ ହବ। ସେ ସ୍ୱଭାବଟା ଗୁରୁକୃଷ୍ଣଙ୍କ ସୁଖଟାକୁ ତୁମେ ଚିନ୍ତା କରିବ ତାହେଲେ ସ୍ୱଭାବଟା ସବୁ ବଦଳିବ, ନହେଲେ ବଦଳିବ ମାନେ ସମସ୍ତଙ୍କ ସ୍ୱଭାବ ହିସାବରେ ସମସ୍ତଙ୍କୁ ଚାଲିବାକୁ ପଡ଼େ। କିନ୍ତୁ ଯେତେବେଳେ ଗୁରୁକୃଷ୍ଣଙ୍କ ଆମେ ଅଧ୍ୟୟନ ହେଇଯାଉଛୁ ସେତେବେଳେ ନିଜର ସ୍ୱଭାବକୁ ଆଉ ଆମେ କଣ୍ଟିନ୍ୟୁ କରିପାରିବୁ, ଯେଉଁଟା ଭଲ ନ ଲାଗୁଛି ସେଟା କରିବାକୁ ପଡ଼ିବ। ଆଉ ଦିନେ ସମୟ ଆସି ଆମେ ବୁଝିପାରିବା ଯେଉଁଟା ମୋତେ ଭଲ ଲାଗୁନଥିଲା ସେଇ ସେଇ କାର୍ଯ୍ୟ କରିକି ମୁଁ ଆଜି କୃପା ପାଇଛି। ଯାହାକୁ ଯାହା ଆଜି ଭଗବାନଙ୍କ ଯେଉଁ କୃପା ମିଳିଛି ସେ ଯେଉଁଟାକୁ ଚାହୁଁନଥିଲା ସେଟା କରିକି ହିଁ କୃପା ପାଇଛି, ଯେଉଁଟା ଯିଏ ଚାହୁଁଥିଲା ସେଟା କରିକି କୃପା ପାଇଛି। ତୁ ଦେଖ ଷ୍ଟଡି କରିକି ସେଇଟା କରିବା ପାଇଁ ଚାହୁଁନଥିଲା, ତାକୁ କୁହା ତୁ ଜବରଦସ୍ତି କର, ସେ ସେଇଟାକୁ କରିକି କରିକି କରି କରି ଦିନ ଆଜି ଉପଲବ୍ଧି କଲା ଏଇଟା କରିଥିଲି ବୋଲି ଚାହୁଁ ଏଠି ଭଗବାନ କୃପା ମିଳିଲି। ଜୀବ ସବୁବେଳେ କ'ଣ ଚାହୁଁଛି ତା ସ୍ୱଭାବ ହିସାବରେ ତାର ଦେହ ସୁଖ ଠିକ୍ ରହିବ, ତାର ଭାବନାଟା ଠିକ୍ ରହିବ, ମୁଁ ସେଇ ଜିନିଷଟା କରିକି ଭକ୍ତିରେ ସେଇଟା ସେଇଟା କୃଷ୍ଣ ଯେମିତି ଗୋପୀମାନେ ଚାହୁଁଥିଲେ ଆମେ କୃଷ୍ଣଙ୍କ ପାଇବୁ, କିନ୍ତୁ ଆମେ ଯାହା ଯେମିତି ଭାବନା ରଖୁଛୁ ଆମେ ସେମିତି ଭାବନା ରହିବୁ ସେମିତି ହେଇପାରିବୁ ସେମିତି, ସେଟା ଭକ୍ତି ନୁହେଁ ସେଟା ଅନ୍ତର୍ମୁଖୀ ଭଜନ ନୁହେଁ, ଅନ୍ତର୍ମୁଖୀ ଭଜନ ନୁହେଁ। ଜଣେ ଯେମିତି ଗୋଷ୍ଠୀ ଆନନ୍ଦର କଥା ଲୋକମାନେ କହୁଛନ୍ତି ବହୁତ କଥା ଶୁଣିବା ବହୁତ ଜିନିଷ କରିବା, ସେ ସେ ତ ମତଲବ ନାହିଁ, ତୁମେ ସେଥିରେ ମ୍ୟାଚ୍ୟୁର ଅଛି, ଏଟା ତୁମକୁ ବରଂ ସାହାଯ୍ୟ କରୁଛି। ଏଠି ଏଠି ଗୋଟେ କ୍ରସ୍ ହେଇଯାଉଛି, ତୁମେ ଯେତେବେଳେ ବହୁତ ଲୋକ ସାର ରହୁଛ ବିଭିନ୍ନ କଥା ଶୁଣୁଛ, ତୁମର ଗୋଟେ କ୍ରସ୍ କ'ଣ କହିବ ସ୍ଥୂଳ ଭାବରେ ସବୁ ଏଇଟା ହେଇଯାଉଛି, ଏକୁଟା ରୁହ ସୁଖ ଭାବନା ଆସିବ, ଏଇଟା ଦୋଷ ତୁମର, ବରଂ ଏଇଟା ତୁମକୁ ସାହାଯ୍ୟ କରୁଛି ତୁମକୁ ନିଜକୁ ମାପିବା ପାଇଁ। ଆଚାର୍ଯ୍ୟମାନେ ଗୋଷ୍ଠୀ ଆନନ୍ଦ ଏଇଥିପାଇଁ କଲେ, ଭକ୍ତି ଠାକୁର ସେ କଥା କହୁଛନ୍ତି, ମୁଁ ମୁଁ ବ୍ରଜମଣ୍ଡଳକୁ ଗଲି ଆଉ ମୁଁ ରାଧାକୁଣ୍ଡକୁ ଦେଖି ଆସିଲି, ଏଠି ହରିକଥା ନାହିଁ, ସେ ଷ୍ଟ୍ରିକ୍ଟ କହିଦେଉଛୁ ଏଠି ହରିକଥା ନାହିଁ, ରାଧାକୁଣ୍ଡ ରହୁଛନ୍ତି ସେମାନେ ଭଜନ ଗୋଟେ ହରିକଥା ନାହିଁ, କାହିଁକି ସେ କହିଦେଲେ ସେ କାଠି ଉଡ଼େଇଦେଲେ ନାହିଁ ଏଇଟା ହରିକଥା ନାହିଁ, କାହିଁକି ନା ସୂକ୍ଷ୍ମ ଭାବ ସମସ୍ତଙ୍କର ସୁସୁଖ କାମନା ଗୁଡ଼ା ରହିଛି, ହରିଭଜନ ସେଟା ନୁହେଁ, ହରିକଥା ସେଟା ନୁହେଁ, ସେଟାକୁ ଆମେ ହରିକଥା ବୋଲି କେବେ ଶିଖୁଛି ଜାଣିନି ହରିକଥାର ମୂଲ୍ୟ କ'ଣ। ଯିଏ ସାଧୁଗୁରୁ ବୈଷ୍ଣବ ଚରଣରେ ନିଜକୁ ବିକେନି, ଯିଏ କୃଷ୍ଣ ସୁଖ ପାଇଁ ଚିନ୍ତା କରୁନି, ଯାହା ଅନ୍ତର କାନ୍ଦୁନି, ସେ କ'ଣ ଭଗବାନଙ୍କ କଥା କହିବ, ସେଟା ହରିକଥା ହେଇପାରେ ସାଧାରଣମାନଙ୍କ ପାଇଁ, ଜଣେ ଶୁଦ୍ଧ ସାଧକ ପାଇଁ ସେଟା ନିର୍ଗୁଣ ହରିକଥା ନୁହେଁ। ଭକ୍ତି ଠାକୁରଙ୍କ ଷ୍ଟାଣ୍ଡାର୍ଡ ସେଇ କରେ, ମୁଁ ବ୍ରଜମଣ୍ଡ ଦେଖିକି ଆସେ ସେଠି ହରିକଥା ନାହିଁ, ସେ ସମୟରେ ସେ କହୁଛନ୍ତି, କାହିଁ କହୁଛନ୍ତି ମାନେ ସିଏ ଯେଉଁ ଜିନିଷ ନିର୍ମଳ କୃଷ୍ଣଙ୍କୁ ନିର୍ମଳ ସୁଖ ଦେବାର ଯେଉଁ ବାସନା ସେଇଟା ହେଉଛି ପ୍ରକୃତ ଭକ୍ତି। ସେଇ ଭାବ ବାସନାରେ ଯେଉଁ ଭଗବାନଙ୍କ କଥା କୁହାଯାଏ, ସେ ବାସନାରେ ଯେଉଁ ସେବା କରାଯାଏ, ନାମ କୀର୍ତ୍ତନ କରାଯାଏ, ସେ ହେଉଛି ଶୁଦ୍ଧ ଭକ୍ତି। ଆଚାର୍ଯ୍ୟ ମାନେ କାହିଁ ଗୋଷ୍ଠୀ ଆନନ୍ଦ କ'ଣ ଝଗଡ଼ା କରିବା ପାଇଁ ଆମକୁ ଆଣି ଗୋଟେ ଜାଗା ରଖିଲେ, ଯଦି ଭଜନ କରିବାର ସାମର୍ଥ୍ୟ ଜୀବନ ଥାଆନ୍ତା ତାହେଲେ ସେ କାହିଁ ଗୋଷ୍ଠୀ କଲେ, ସଙ୍ଘ କେଉଁଥିପାଇଁ କଲେ, କଳିଯୁଗର ସଙ୍ଘ ହେଉଛି ଶକ୍ତି, ଏକାକୀ ଭଜନ କେହି କରିପାରିବେ ନାହିଁ, ସେ କିଛି ଦିନ ଭାବ ପ୍ରବଣତାରେ କିଛି ଦିନ ଯିବ, କାହିଁକି ନା ତୁମ ଅନ୍ତର ଭିତରେ ବହୁତ ଦୋଷ ଦୁର୍ବଳତା ରହିଛି, ସେ ଦୋଷ ଦୁର୍ବଳତାର ମାର୍ଜନ ପାଇଁ ତୁମକୁ ଅଗ୍ନି ଭିତରେ ବସିବାକୁ ପଡ଼ିବ। ଅଗ୍ନି ଭିତରେ କ'ଣ ବସିବ, ଯଦି ଗୋଟେ ଲୁହାଟାକୁ ଲୁହା ଭିତରେ ରହିଯାଇଛି ଖାଦ ତା କ'ଣ କରାହଉଛି, ଅଗ୍ନି ଭିତରେ ପକା ହେଉଛି। ଏ ଗୋଷ୍ଠୀ ଗୋଷ୍ଠୀ ହେଉଛି ଗୋଟେ ଅଗ୍ନି ଫାୟାର ଭଜନ, ତୁମେ ଯେତେବେଳେ ଏକୁଟିଆ ରହିଲ ତୁମ ଦୋଷ ଦୁର୍ବଳତାଟାକୁ ତୁମେ କେବଳ ଜାଣିବ ଆଉ ସଂସାର ଜାଣିପାରିବ, ସେଥିରେ ତୁମ ମନଟା ଭାରି ଖୁସି ହୁଏ, କେହି ମୋତେ ଜାଣିପାରୁନାହାନ୍ତି, କିନ୍ତୁ ସଙ୍ଗର ରହିଲେ ଧରା ପଡ଼ିବ ଏ ଲୋକ କ'ଣ, ତୁମେ କେମିତି ଖାଉଛ, କେମିତି ବସୁଛ, କେମିତି କଥା କହୁଛ, କେମିତି ସ୍ୱଭାବ, ସେଥିପାଇଁ ଗୋଟେ ଓଡ଼ିଆରେ ନାହିଁ ଦୂର ପର୍ବତ ସୁନ୍ଦର, ସମସ୍ତେ ସମସ୍ତଙ୍କୁ ଭଲ ଭାବୁଛନ୍ତି, ହଁ ସେ ଯିଏ ଦୂର ରହିଛି ସେ ପ୍ରଭୁ ବହୁତ ଭଲ, ତା ପାଖକୁ ଯାଇ ତା ଦେଖିଲ ସେ ଭଲ ହେଇ ଜଗତ ଆଇଲା କାହିଁ,
ସମସ୍ତଙ୍କ ଦୋଷ ଦୁର୍ବଳତା ରହିଛି। ପାଖରେ ରହିଲେ ଗୋଷ୍ଠୀ ଭଗବାନ ଆଚାର୍ଯ୍ୟ ଗୁରୁବର୍ଗ ମାନେ କରିଛନ୍ତି, ଏ ପ୍ରକୃତରେ ଯଦି ବିଚାର କରି ଦେଖିବ ଏ ଠିକ୍ କରିଛନ୍ତି। ଗୋଷ୍ଠୀ ରହିଲେ ତୁମକୁ ଭୟ ରହିବ, ଏକୁଟିଆ ରହିଲେ ତୁମେ ତ ଏକୁଟିଆ ରହିଲେ କ'ଣ କରିବ, ତୁମର ତ ନିଜର ସଂଯମତା ନାହିଁ, ତୁମ ଇଚ୍ଛା ଅଛି ତ ଆଜି ପନିର ଖାଇବ ନା ଅଧିକ କିଛି ପନିର ଖାଇକି ଶୋଇଯିବ, ଆଉ ଇଚ୍ଛା ହେଲା ପକୋଡ଼ା କରି ଖାଇବ ନା ଖାଇବ, ତୁମ ଇଚ୍ଛା କିଏ ବାଧା ଦେଇପାରିବ, କହିବି ତ ଆଜି ଉପାସ କରିବି ତ ଉପାସ କରିଦେବ, ଖାଇବନି ତ ଖାଇଦେବ, ତୁମେ ତୁମର ଇଚ୍ଛା ହିସାବରେ ତୁମେ ଚାଲ, ତୁମକୁ କଣ୍ଟ୍ରୋଲ କିଏ କରିବ, ଭୋଗର ଭୋଗର ବାଧା ଦେବା କି ନାହିଁ କି ତ୍ୟାଗର ବାଧା ଦେବା କି ନାହିଁ, କରିପାରିବିନି ଏକୁଟିଆ। ଅତ୍ୟନ୍ତ ସଂଯମ ସୁକୃତିବାନ ପୁରୁଷ ଯେଉଁମାନଙ୍କର ଭଜନ ପୂର୍ବରୁ କିଛି କରିକି ଛାଡ଼ି ଦେଇଥିଲେ ସେଇ ଲୋକମାନେ କେବଳ ସାଧୁଗୁରୁଙ୍କ ଦୟାରୁ ହିଁ ସେମାନେ କେବଳ ଏକାଗ୍ର ରହିକି ତାଙ୍କ ମତି କୃଷ୍ଣ ପାଖରେ ରଖିପାରିବେ। ଆଚାର୍ଯ୍ୟମାନଙ୍କୁ ଆମେ ଆଚାର୍ଯ୍ୟ ବିଶ୍ୱାସ କରିବୁ ନା, ଇଏ ଆଜିକାଲି ଲୋକ କଥା ବିଶ୍ୱାସ କରିବୁ, ଆଜିକାଲି ଲୋକ ସାଧ କ'ଣ କହିବ ତାକୁ ଆମେ ବିଶ୍ୱାସ କରିବୁ, ଆମେ ଆଜିକାଲି ଲୋକ ବୋଲି କହୁ ତାଙ୍କୁ ଆଚାର୍ଯ୍ୟ ବୋଲି କହିବୁ, ସେ କେତେ ବଡ଼ ମହାନ ଲୋକ ହେଲେ ବି ଯେତେ ବଡ଼ ଉପଦେଶ ସୁନ୍ଦର ଉପଦେଶ ଦେଲେ ତାଙ୍କୁ ଆଜିକାଲି ଲୋକ ବୋଲି କହିବୁ, ସେ ପରୀକ୍ଷାରେ ପାସ୍ କରିନାହାନ୍ତି, ସେ ପରୀକ୍ଷା ଦେଇନାହାନ୍ତି ନା, ଏ ପରୀକ୍ଷାରେ ପାସ୍ କରିନି ତାକୁ ଆମେ ବିଶ୍ୱାସ ନେଇ କରିବାକୁ ଯିବୁ, ସେ କେତେ ପରଫେକ୍ଟ ଟିଚର ହେଲେ ଆମେ ବିଶ୍ୱାସ ଏ ପରଫେକ୍ଟ ଷ୍ଟୁଡେଣ୍ଟ ବିଶ୍ୱାସ କରା ହେଉଛି, ପରୀକ୍ଷା ଦେଲେ ଜଣାପଡ଼ିବ, ପରୀକ୍ଷା ଦିଅ ତୁମେ, ପରୀକ୍ଷା ଦେଲା ପରେ ତୁମକୁ କୁହା ହବ ନା, ତୁମେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ତୁମେ କି କ'ଣ ପାଠ ପଢୁଛ ନା, ଯେଉଁମାନେ ପରୀକ୍ଷାରେ ପାସ୍ କରିବେ ତାଙ୍କ କଥା ଆମେ ଶୁଣିବୁ ନା, ଆଉ ଆମେ ଆଚାର୍ଯ୍ୟ କଥା ଧରିବୁ ନା, ଆଚାର୍ଯ୍ୟମାନେ ଯେଉଁ କଥା କରୁଛନ୍ତି ଆମେ ତାଙ୍କ କଥା ଉପରେ ବିଶ୍ୱାସ କରିବୁ, ସେଥିରେ ତ୍ରୁଟି କିଛି ନାହିଁ, ନିର୍ଭୟ ପନ୍ଥା ମହାଜନ ଗୁରୁଦେବ ମହାଜନଙ୍କର ପନ୍ଥା ହେଉଛି ନିର୍ଭୟ ପନ୍ଥା, ସେ ପନ୍ଥାର ଦୋଷ ବୁଦ୍ଧିଟା ଭାରି ଅଡ଼ୁଆ, ଭାରି ଅଡ଼ୁଆ, ସେ ଜାଣିଛନ୍ତି ସବୁ କ'ଣ ହବ, ସେଥିପାଇଁ ଏ ଯେଉଁ ଝଗଡ଼ା ମୁକ୍ତ ଜୀବନ ବା ଗୋଟେ ଦ୍ୱେଷପୂର୍ଣ୍ଣ ଆମର ଗୋଷ୍ଠୀ ରହିଲେ ଆମର ଦୋଷ ଦୋଷ ନେଚରଟା ତା ତା ସ୍ୱଭାବ ୟା ସ୍ୱଭାବ ମିଶୁନି, ୟା ସ୍ୱଭାବ ୟା ସ୍ୱଭାବ ମିଶୁନି, ସେଇଟା ହେଉଛି ତୁମର ଭଜନ। ଭକ୍ତିଜନ ଠାକୁର କହିଲେ କ'ଣ, ତୁମର ସ୍ୱଭାବକୁ ବର୍ତ୍ତମାନ ଜଣେ ବାଧା ଦେଉଛି, ତୁମ ସ୍ୱଭାବଟା ତୁମେ ଯେଉଁ ଯେଉଁଟା ଚାହୁଁଛ ସେଇଟା ହେଇପାରୁ ନାହିଁ, କାରଣ ସେ ସ୍ୱଭାବଟା ସବୁ ଜଣେ ଚେକ୍ କରୁଛି ସାହାଯ୍ୟ କରୁଛି, ନହେଲେ ତୁମେ କ'ଣ କରନ୍ତ ଆହୁରି ବଢି ବଢି ଚାଲନ୍ତ, ଡର ଭାରି ନୁହଁ ରହନ୍ତାନି, କାରଣ ତୁମେ ତୁମକୁ କ'ଣ ତୁମେ ସବୁଠୁ ଭୟ ହେଉଛି, ସେମିତି ଭଲ ପାଉନି ମୁଁ ଏଇଟା କରିଦେଲେ, ସେଥିପାଇଁ ଭକ୍ତି ଠାକୁର କହିଲେ ମଠବାସୀମାନଙ୍କ ପାଇଁ ଅଲଗା କିଛି ତପସ୍ୟା ଆବଶ୍ୟକ ନାହିଁ, ମଠରେ ଜୀବନସାରା ଜଣେ ରହିକି କେବଳ କଥାକୁ ଅନ୍ୟର କଥାକୁ ସହିବାଟା ହେଉଛି ତା ପାଇଁ ବଡ଼ ତପସ୍ୟା, ବାସ୍ ଆଉ କିଛି ତପସ୍ୟା କରିବା ଦରକାର, ସେଇଟା ବଡ଼ ତପସ୍ୟା, ଯେଉଁ ବାକ୍ୟ ସବୁ ବାବୁଜୀମାନେ କହୁଛନ୍ତି ତାକୁ କେବଳ ସହିକି ରହିକି ଜଣେ ଭଗବାନଙ୍କୁ ଭଜନ କରେ, ଏଇଟା ତା ପାଇଁ ତାଙ୍କ ପାଇଁ ବଡ଼ ତପସ୍ୟା, ଆଉ କିଛି ତପସ୍ୟା ଦରକାର ନାହିଁ, ବହୁତ ଦୁର୍ବଳ ଯିବ ନା, ଆଚାର୍ଯ୍ୟମାନେ ଏସବୁ ନିର୍ଭୟ ପନ୍ଥା ଦେଇ ଦେଇ ଚାଲିଗଲେ, ଭାସିଯିବେ ଯିବ ଏକାଗ୍ର ହେଲେ ସବୁ ଭାସି ପଳେଇବେ, ସବୁ ମନ ଧର୍ମରେ ପୁରା ଭାସି ପଳେଇଯିବେ, କ'ଣ ସମର୍ଥ ଆଚାର୍ଯ୍ୟମାନଙ୍କର ଉପଦେଶ ତାଙ୍କର ଯେଉଁ ବାଣୀ ଏଗୁଡ଼ା ରହିଛି ନା, ତ କିଛି ସେ ଉପଲବ୍ଧି କରିପାରିବେ ନାହିଁ, ଅନ୍ତର୍ମୁଖୀ ତ ହେଇପାରିବେନି, କେବଳ ସବୁ ବହିର୍ମୁଖୀ ଦୋଷ ରହିବ ସେଇଟା ରହିବ, କେବଳ ଏତେ ଗୋଟେ ଭଲ ଲାଗେ ଏକୁଟିଆ ରହିଲେ ମୋର କାହା ସାଙ୍ଗରେ ଝଗଡ଼ା ନାହିଁ, ମୋତେ ସମସ୍ତେ ଭଲ ଭାବୁଛନ୍ତି, ଏ ଦୁଇଟା ସବୁବେଳେ ମନ ଭିତରେ ମୋତେ ସମସ୍ତେ ଭଲ ଭାବୁଛନ୍ତି, କାରଣ ଯିଏ ଦେଖିବେ ତୁମେ କାହାକୁ କିଛି କହୁନା, ତୁମେ ଅଲଗା ରହୁଛ ନା, ତୁମେ ସମସ୍ତେ କ'ଣ ଭାରି ଖୁସି ପାଇ ଭଲ ପାଇ, ଏ ପ୍ରଭୁ ବହୁତ ଭଲ, ଇଏ ବହୁତ ଭଲ, ଏଇଟା କେବଳ ଗୋଟେ ମିଳିବ, ତା ସହିତ ଆଚାର୍ଯ୍ୟଙ୍କର ସେବା ଭକ୍ତିର କୌଣସି ସମ୍ପର୍କ, ତା ସହ ପରୀକ୍ଷା କରି ଦେଖ ସତ୍ୟ କି ମିଛ, ବୁଝା ବୁଝିକି ଯଦି ଟ୍ରାଏଲ୍ କରୁଛ ଯାଅ, ବର୍ଷ ଦୁଇ ବର୍ଷ ରହିକି ଗୋଟେ ଆସ ତାପରେ ମୋତେ କହିବ, ସବୁ ଆମେ ଆମ ଜୀବନରେ ସବୁ ଅଭିଜ୍ଞତା ଆମେ ବି ଏକୁଟିଆ ରହିଛୁ ଆମେ ଜାଣିଛୁ, ଆଚାର୍ଯ୍ୟ ଭକ୍ତି ସହିତ କି ସମ୍ପର୍କରେ, ଭକ୍ତି ହେଉଛି ସ୍ୱାଭାବିକ, ସେ ତୁମର ଅନ୍ତରରେ ଉଦ୍ବେଳିତ ହେବ, ସେ ସ୍ୱତନ୍ତ୍ର ଆସିବ ଆକର୍ଷଣ ଭଗବାନ ପ୍ରତି, ଏକୁଟିଆ ରହିଲେ ଏଇଆ ହବ, ପଢ଼ିପାରିବ ସାଧନ କରିପାରିବ ସବୁ, ତୁମର ଯାହା ସବୁ ସବୁ କରୁଥିବ, କିନ୍ତୁ ଭଗବାନ ପ୍ରତି ଯେଉଁ ସ୍ୱତନ୍ତ୍ର ଆକର୍ଷଣ, ଗୁରୁଙ୍କ ପ୍ରତି ଯେଉଁ ସ୍ୱତନ୍ତ୍ର ଆକର୍ଷଣ, ଏଇଟା ତୁମର ରହିପାରିବ, ଏଇଟା ହେଇପାରିବ ବହୁତ ପ୍ରଚାର, ଆଉ ଲୋକ ବି ଭଲ ପାଇବେ, ତୁମେ ତ କୌଣସି ମ୍ୟାନେଜମେଣ୍ଟର ମୁଣ୍ଡ ପୂରଣ, କୌଣସି ମନ୍ଦିରର କଥା ମୁଣ୍ଡ ପୂରଣ, ତୁମେ ଏକୁଟିଆ ରହୁଛ, ସବୁ ଲୋକ ଏଇ ସାଧୁ, ତାକୁ ହିଁ ଲୋକ ସାଧୁ ବୋଲି କୁହନ୍ତି, ଏଇ ଜଗତଟା ଏମିତିକା, ଯେତେବେଳେ ତୁମେ କା କୌଣସି ଜିନିଷ ଦାୟିତ୍ୱ ନେଉନ, ତୁମେ କୌଣସି ଦାୟିତ୍ୱରୁ ମୁକ୍ତ, ଗୁରୁକୃଷ୍ଣଙ୍କର କୌଣସି ଗୁରୁ ଦାୟିତ୍ୱ ନେଉନ, ସେତେବେଳେ ଲୋକ ତୁମକୁ ସାଧୁ କହିବେ, ତୁମେ ପାଠ ପଢ଼ିଦେଲ ପ୍ରବଚନ ଦେଇଦେଲ ଲୋକ ତୁମକୁ ସାଧୁ ବୋଲି କହିବେ, କାହିଁକି ନା ତୁମେ ତାଙ୍କ ସ୍ୱାର୍ଥରେ କିଛି ପାରିଦେବ, ତୁ ଭଲ ବୋଲି କହିବ, ବଡ଼ ସାଧୁ ବୋଲି କହିବ, ତା ସହିତ ଭକ୍ତିର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ, ଭକ୍ତି କେବଳ ଆଚାର୍ଯ୍ୟଙ୍କର କୃପା
ତାଙ୍କର ପ୍ରାଣପ୍ରିୟ ବିଗ୍ରହ, ତାଙ୍କର ପ୍ରିନ୍ସିପୁଲ, ତାଙ୍କର ଯେଉଁ ନିୟମ, ଏହା ସହିତ ସଂଶ୍ଲିଷ୍ଟ ହେଇକି ଯୁକ୍ତ ହେଇକି ରହିଛି। ଏଇଟା କୌଣସି ସେଣ୍ଟିମେଣ୍ଟ ଜିନିଷ ନୁହେଁ, ଏଇଟା କୌଣସି ବାହାଦୁରର କଥା ନୁହେଁ। ଏଠି ବୀରତ୍ୱ କିଛି ତୁମେ ପ୍ରଦର୍ଶନ କରିପାରିବନି, ଏଥିରେ ଏଥିରେ ବୀରତ୍ୱର ପ୍ରଦର୍ଶନ କିଛି ନାହିଁ, ଜ୍ଞାନର ପ୍ରଦର୍ଶନ କିଛି ନାହିଁ, ବୈରାଗ୍ୟର ପ୍ରଦର୍ଶନ କିଛି ନାହିଁ। କୌଣସି ଏଠି ବାହାଦୁର ଯା ଗୁଡ଼ିକ ଶବ୍ଦ ଓଡ଼ିଆର ଅଛି ନା, ଏଠି ବାହାଦୁରର କଥା ନାହିଁ। ଜଗତର ତୁମେ ଯେତେ ପ୍ରକାର ସୋ ବାଜି କୁହନ୍ତିନି, କ'ଣ ଦେଖାଣିଆ ଢଙ୍ଗ କାମ କର, ଜଗତରୁ କିଛି ପାଇଯିବ, କୃଷ୍ଣଙ୍କ ପାଖରୁ କିଛି ପାଇପାରିବନି। କେବଳ ସେ ଯେଉଁ ଧାରା ସୋ ରଖିଦେଇ ଆସିଛନ୍ତି, କ'ଣ ଆଚାର୍ଯ୍ୟ ପରମ୍ପରା, ତାର ତାର ପ୍ରତି ଆନୁଗତ୍ୟ ରଖିଲା ପରେ, ଗୁରୁ ବୈଷ୍ଣବ ପ୍ରତି ଆନୁଗତ୍ୟ ରଖିଲା ପରେ, ଅନ୍ତର୍ମୁଖୀ ହେଲା ପରେ ସଂକଳ୍ପ କରିବାର ବାସନାଟା ଜନ୍ମେ। ମୁଁ ଭଗବାନଙ୍କର ଭଜନ କରିବି, ଗୁରୁ କୃଷ୍ଣଙ୍କୁ ସୁଖ ଦେବି, ଏ ବାସନାଟା ଜନ୍ମେ। ବାସନାଟା ନ ଜନ୍ମିଲେ ହେଇପାରିବନି। ଅନନ୍ୟ ସେ କାହିଁକି କହିଲେ, ସେ ଗୁରୁଚରଣ ରତି ସେ ଉତ୍ତମ ଗତି ଯେ ପ୍ରସାଦ ପୁରେ ସର୍ବାସ, ସେ ସବୁ ସିକ୍ରେଟ୍ ରଖିଦେଇଛି। ଭଜନ ସହିତ ଗୁରୁଙ୍କର କ'ଣ ସମ୍ପର୍କ ରହିଛି, କ'ଣ ସମ୍ପର୍କ ରହିଛି, ଏସବୁ ସବୁ ସେ ଲିକ୍ କରି ଦିଆଯାଇଛି। ଜଣେ ଭଜନ କରିପାରେ, କିନ୍ତୁ ଭଜନ ତତ୍ତ୍ୱ ରହସ୍ୟ ଗୁଡ଼ା ଯେଉଁ ରହିଲା, ବା ଯେଉଁ ତତ୍ତ୍ୱଜ୍ଞାନ ରହିଲା, ଏ ତତ୍ତ୍ୱ ଆଚାର୍ଯ୍ୟଙ୍କର କୃପା ବିନା କିଛି ଲାଗିବନି। ସବୁ କରି ଧୁଅ, ଯେମିତି ଗୋଟେ କୁହାଯାଏ, ଜଣେ ସେବା କରୁଛି ତାର ଶ୍ରଦ୍ଧା ନାହିଁ, ସେଟା କ'ଣ ହେଲା, ପ୍ରାଣବିହୀନ ସେବା। ଦେଖିନ ହୋଟେଲ ମାନଙ୍କୁ ତୁମେ ଯିବ, ଯେ ଫାଇଭ୍ ଷ୍ଟାର୍ ହୋଟେଲ ବା ବଡ଼ ବଡ଼ ହୋଟେଲ ମାନଙ୍କୁ ତୁମେ ଯିବ, ତା ଆଗରେ କ'ଣ ଲେଖାଇଥିବ, ୱେଲକମ୍। ସିକ୍ୟୁରିଟି ପହଞ୍ଚିବ, ତୁମେ ପହଞ୍ଚିବ, ସିକ୍ୟୁରିଟି ସାର ଲଗାଇଦେବ, ତୁମେ ଭଲ ସାଙ୍ଗେ ସାଙ୍ଗେ ସେ ଯେଉଁ ଲୋକମାନେ ଅଛନ୍ତି, ସେ ଯେଉଁ ଝିଅ ଗୁଡ଼ାକ ପୁଅ ଗୁଡ଼ାକ ତୁମକୁ ସବୁ ୱେଲକମ୍ କରିକି ନେବେ, ତୁମେ ଭଲ ଚେୟାର ବସିକି ଖାଇବାକୁ ପିଇବାକୁ ଦେବେ। ସେ ଯେଉଁ ଜିନିଷଟା ତୁମକୁ ହୋଟେଲ ଭିତରେ ସବୁ ଟ୍ରିଟମେଣ୍ଟ କଲେ, ପଇସା ଦେଇକି ତୁମେ ଲୋକ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ କାହିଁ ଯାଉଛି, ମୁଁ ପଇସା ଦେଇକି ମୋ ସମ୍ମାନଟାକୁ ପାଇବି, ସେ ସମ୍ମାନ କିଣିବା ପାଇଁ ଯାଉଛି ନା। ମୁଁ ଯାଇଥିଲି ବଡ଼ ହୋଟେଲକୁ, ମେ ଫେୟାରକୁ, ସେ ଏଠିକି ଯାଇଥିଲି, ତାଜ ହୋଟେଲକୁ ଯାଇଥିଲି, କାହିଁକି ମୋତେ ସେତିକି ସମ୍ମାନ ଦିଆଯାଉନି, ମୋ ପଇସା ବରଂ ଯାଉ ଯିବର, ଏଇଟା ଦରକାର। କିନ୍ତୁ ସେ ସମ୍ମାନଟା କେତେ ସମୟ ପାଇଁ, ସେ ହୋଟେଲରେ, ଆଚ୍ଛା ସେ ଯେଉଁ ହୋଟେଲବାଲା ଯେତିକି ସମ୍ମାନଟା ସେ ହୋଟେଲରେ ଥିଲା ପର୍ଯ୍ୟନ୍ତ, ଆଚ୍ଛା ସେ ଯିଏ ଦେଉଛି ସମ୍ମାନ ତୁମକୁ, କ'ଣ ଦେଉଛି ସମ୍ମାନଟା, ଯେଉଁ ସମ୍ମାନଟା ଦେଉଛି ସେଟା ନେଚୁରାଲି ଦେଉଛି ନା ଆର୍ଟିଫିସିଆଲ ଦେଉଛି, ସେ ଗୋଟେ କୃତ୍ରିମ ଭାବରେ ଦେଉଛି, କାରଣ ଇଏ ଇଏ କଷ୍ଟମରଟା ଆସିଛି, ଇଏ ତାର ଖୁସି ହେଇକି ଯାଉ, ସିଏ ଗଲା ପରେ କଷ୍ଟମର ସହିତ ତାର କ'ଣ ଲିଙ୍କ ରହିଛି, ସେ ବ୍ୟକ୍ତି ପଳାଇଗଲା ପରେ ଇଏ ଆଉ ଆସିବ ନ ଆସିବ ତାର କ'ଣ ଆସିବ। ସେ ସେଭଳିଆ ହଜାର ଲୋକଙ୍କୁ କ'ଣ କରୁଛି, ଯେତେ ଲୋକ ଆସୁଛନ୍ତି ସମସ୍ତେ ସେଭଳି ଟ୍ରିଟମେଣ୍ଟ କରୁଛନ୍ତି, ହଜାର ଲୋକ ସେମିତି ହୋଟେଲରେ ସେ ଖୁସି କରି ଛାଡ଼ୁଛନ୍ତି, ସେତିକି ନକଲେ ତାଙ୍କ ଚାକିରି ରହିବ, ସେ ଗୋଟେ କୃତ୍ରିମ ଭାବରେ ସେଟା କରୁଛନ୍ତି, ତା ଟ୍ରେନିଂ ପାଇଁ ସେ କରୁଛନ୍ତି, ସେ କରୁଛନ୍ତି, ସେଟା ସେଟା କଲେ ତାଙ୍କୁ ଭଲ ବୋନସ୍ ମିଳିବ, ଷ୍ଟାଫ୍ ମାନେ ତାଙ୍କୁ ଗଲାବେଳେ ତାଙ୍କୁ ସବୁ ଫର୍ମ ଲେଖିକି ଦିଅ, ହଁ ତୁମ ଷ୍ଟାଫ୍ ସବୁ ଭଲ, ତାଙ୍କୁ ଭଲ ବୋନସ୍ ମିଳିବ, ସେ ସେଥିପାଇଁ କରୁଛୁ। କିନ୍ତୁ ରିଲେସନ୍ସିପ୍ଟା କ'ଣ ରହିଛି, ସମ୍ପର୍କଟା କ'ଣ ରହିଛି, ସେଇଟା ଦେଖିବାକୁ ପଡ଼ିବ, କି ସମ୍ପର୍କ ନାହିଁ। ସେ ଆଜି ମେଫେୟାର ହୋଟେଲକୁ ଯାଉଛି, କାଲି କହିବ ଏଇଟା ଭଲ ହୋଟେଲ, ତାଜ ହୋଟେଲ ବି ପଳେଇବ, ପଳେଇଯିବ, ତାକୁ ଯେଉଁ ସମ୍ମାନ ମିଳେ ପଳେଇଯିବ। ଆମେ ସେମିତି ନୁହନ୍ତି, ଯଦି ଆମେ ସେମିତି ହେବା, ଆମକୁ ହୋଟେଲ ମିଳିଥିବା ଷ୍ଟାଫ୍ ମାନେ ଯେମିତି ଟ୍ରିଟମେଣ୍ଟ କରୁଛନ୍ତି, ତୁମକୁ ସେମିତି ଲୋକ ମିଳିବ। ତୁମେ ଚାହିଁବ ମୁଁ ସମ୍ମାନ ଦ୍ୱାରା ଏ ଭକ୍ତି ଜୀବନରେ ବଞ୍ଚିବି, ସମ୍ମାନ ମୁଁ ପାଇବି, ଲୋକମାନେ ମୋତେ ଭଲ ପାଇବେ, ତୁମେ ତୁମକୁ କେମିତି ରିଲିଜ୍ କରିବାକୁ ପଡ଼ିବ, ତୁମକୁ ଖୋଜିବାକୁ ପଡ଼ିବ କେଉଁଠି ମୋତେ ସମ୍ମାନ ମିଳିବ, ଆଉ ଅନ୍ୟମାନେ କେମିତି ମୋ ଉପରେ ଖୁସି ହେବେ, ସବୁବେଳେ ତୁମେ ତା ଉପରେ ଚିନ୍ତା କରିବ, ତୁମେ ଗୁରୁକୃଷ୍ଣ ଭୁଲିଯିବ, ଆଉ ସେ ପୁଣି ପଳେଇଗଲ ବହିର୍ମୁଖୀ ଭଜନ, ଆଉ ଅନ୍ତର୍ମୁଖୀ ହେବନି, ସେ ତୁମେ ସବୁ ଖୋଜିବ କେଉଁ ହୋଟେଲ ଭଲ ହୋଟେଲଟା, ସେଠି ଗଲେ ଭଲ ପଇସା ଦେବ ମୋତେ, ସେଇଟା ତୁମେ ତୁମେ ଆଉ କ'ଣ ଦେଖିବ, ତୁମେ ଦେଖିବ କେଉଁ ମନ୍ଦିର ଗଲେ ମୋର ରହିଲେ ମୋତେ ଫେସିଲିଟି ମିଳିବ, ମୋତେ ଭଲ ମିଳିବ, ମୋତେ ମୋର ଝଗଡ଼ା ମିଳିବ, ତୁମେ ସେ ଆଉ ଗୁରୁକୃଷ୍ଣ ତୁମେ ସଫଳ ରହିବନି। ସଂସାରରେ ବିଶେଷ କରି ଭକ୍ତି ଜୀବନରେ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଗୁଡ଼ିକ ରହିଛି, ଆଉ ସେ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ଯେପର୍ଯ୍ୟନ୍ତ ଆମର ଉପଲବ୍ଧିର ବିଷୟ ନ ହୁଏ, ସେତେ ପର୍ଯ୍ୟନ୍ତ ଆମେ ନିଜକୁ ସମର୍ପଣ କରିପାରିବା ନାହିଁ। କାରଣ ସମର୍ପଣ ଗୋଟେ ଛୋଟ କଥା ନୁହେଁ, ଗୋଟେ ଜୀବ ଭଗବାନଙ୍କ ପାଖରେ ନିଜକୁ ବିକିଦେବାଟା ଗୋଟେ ଛୋଟ କଥା ନୁହେଁ। ଅନାଦି କାଳରେ ଯିଏ ସ୍ୱତନ୍ତ୍ର ହେଇକି ରହିକି ଆସିଛି, ଯାହାର ସ୍ୱତନ୍ତ୍ର ଭାବନା ରହିଛି ସବୁବେଳେ, ସେ ଆଜି ଗୋଟିଏ ଜନ୍ମରେ କିଛି ଦିନ ପୂର୍ବରୁ କ'ଣ ସଂସ୍କାର ଅଛି, ସେ ଆଜି ଭକ୍ତିବୋଧ ଚାଲିଲା, ସେ ବିକିଦେବ ନିଜକୁ,
तार भावनाटा से दूर करदेव अंतर भितर ईर्षा द्वेष ये भावनाटा को बाहर करदेव से भक्त हो गले भी पारे ये सूक्ष्म रहस्य तत्व आचार्य मैंने सब देखते युगुड़ जदि साधुगुरुमूल करुण आम बुझीपारे एवं तदनुसार आम भजन कले सेवा कले समर्पण भावनाटा उदित हम ताकि प्रति आसक्ति बढ़े ना आम होटेल वाला हो जाए होटेल वाला स्टाफ आोटेल को जाऊवा व्यक्ति सी जमी दिज दिज जमी से भाई फ्लैट रे जाऊना फ्लैट जो देखो सी कहते तुमको खुशी पा दरकार कि ये दरकार कि दरकार अरे सर कौन से करते जो सम्मान तुम दौर कौन दौ तुम्हें पैसा देच तुम्हें फ्लैट रू ओगला सरला गुड मॉर्निंग गुड इवनिंग गुड नाइट कह दे सरला गुड नाइट कहला तो काशी आगे कपड़ा आगे ओडिया कहते हैं सरला तुम किसी खबर कर जगतर आम बहुत किसी जिनस पाइबार ना बहुत किसी जिनस पाइबार ना होटेल वाला होटेल बड़ होटेल को जाकि सम्मान पाइबार आम काम ना बड़ होटेल को जाकि सम्मान दे बड़ पैसा देवा पड़े जीवन रुकि जहाँ संचित कर रखी थोड़ा ये सम्मान टा कमे तुम चाहिए सम्मान पक्ष गोड़े तुम जीवन जहाँ कमेक रखी थोड़ा इच्छा हो तुम्हारे इच्छा हो गुरुकृष्ण गुरुकृष्ण को छाड़ तो सम्मान दरकार हो मुखाई तो समस्या बस मुखाई तो असुविधा बस से गुरुदेव जिते थे भुवनेश्वर बहुत समस्या बहुत किसी भक्त मान कहे गुरुदेव आप कहीं रही मंदिर ते असुविधा भल मंद हो चलते आम गोटे अलग मठ करद से खोर्धार जन कहते बहुत बड़ धनी लोक से मठ करदे तो आप बहुत हईराण हवा पड़े भल मंद असुविधा अच्छे कहला ना मुझे मो गुरु आश्रम छाड़बी सीटा मुझे मत जिते दुख दे मो गुरु आश्रम छाड़ी तुम से करद पारि से अंतर्मुखी शिष्य मान ही पारे बहुत किसी सही पार बहुत किसी सही पारे बहुत किसी जी जो मैंने सशिष्य जो मैंने अंतर्मुखी भजन करती से सब रहस्य गुड़ा जानते दृढ़ व्रत से हमें संकल्प करती सुविधा असुविधा सुख दुख सब कि मुंडर से बोझ कर बोही निपर जाए भगवान पाते भगवान पाया गोटे छोट जिन भाव तुम्हें सब कुछ व्यवस्था होकर रखर सुविधा रख सुविधा रहा भगवान पाया आस सुख सुविधा रही संसार तुम व्यवस्था कर सुख दुख ऊर्धर जिनस रास्ता ये गोटे समर्पण रास्ता कौन अच्छे सुख दुख दीटा का आसो किसी कहीहब जमी तुम्हें जड़िंग कर गाड़ी में जाऊ कि ट्रेन में जाते कौन आसो तुम्हें जिते गोटे फास्ट क्लास ट्रेन में जाओ फ्लाइट जाओ ये कौन आसो पंद्रह मिनट लेट हे गोटे लैंडिंग कला बेलू ट्राफिक जाम थी से फ्लाइट लैंडिंग कला जाम थे पैंतालीस मिनट घूर थोड़े सब रेडी होते फ्लाइट दि घंटा अरे जेटे तुम के भल फास्ट क्लास टिकेट काट से कौन कहते बिजनेस क्लास टिकेट काट जहाँ भी काट फ्लाइट जाओ कि ट्रेन में जाओ कि बस रे जाओ लेट अच्छी फास्ट सुख दुख अच्छी तो किसी मतलब ना भक्ति जीवन से बहुत किसी आस जीवन बहुत सुख दुख निंदा प्रशंसा बहुत लोग शत्रु मित्र लोक पत्र पक भोजी पत्र पक खाइबा जा लोक देखना भोजी कर झो बाहर कर कौन कर जो झील बाहर बाहर कल भोजी कल डाक गाँव लोक गाँव लोक कौन कहे खाई देवे हरबल गोटे पक पल हाँ भल है चल आगे लोक डाकदे खाना आज भल है बाहर भल है लोक काम है पत्र पक खाइब हरबल पक धंदाला लोकों कथा किसी मतलब ना आम जीवन में लोक लोक हरबल पक लोक से काली तुम बड़ा कहते आउ गए क्या घर बोझी पड़े ताकि आउ गए बड़े सम्मान जी तक सम्मान देखा बड़ बोली कह भक्त मान जीवन में यह बहुत जो परिपक्व भक्त ये जगत में मिलेगा बहुत कष्ट बहुत कम संख्यक कष्ट ना बहुत कम संख्यक परिपक्व जो साधुगुरु तत्व को वास्तव भाव जानते कि प्राय आम मान भल मंदर विचार केवल सम्मान परिचित ये होटेल को जाइवा होटेल र स्टाफ जो व्यवहार कर होटेल जा लोक जे आम घर सम्मान देला जे आम स्वार्थ बाधा न कला सी हूँ बड़ा बस मो
मो सेंटिमेंट मोर भावना मोर सम्मान में बाधा न आस संभव ना निरपेक्ष साधु मान संभव ना संसार रे मोर गुरुकृष्ण सेवा करिवार अछि निरपेक्ष वचन कहार अच्छे कह प्रति दोष ना ता भितर जे के भूल बुझुची से भूल बुझु अप टू हिम से अपराध ना आमर जी दोष आमर दोष भावना अन्य प्रति ना आम अन्य प्रति खराब भावना ना ता भितर आम जे भूल बुझुची से सी अपराधी आम अपराधी कहते तार अपराध फल सी ही भोग से महान हो पारे बा छोट हो पारे बहुत लोग तुमको भूल बुझे तुम दोष न थे से आम अपराध नुहे किए आमको समालोचना आलोचना कले आम अपराध नुहे अपराध से अपराध में सी ही भोगे फल निश्चित मिले आम से व्यस्त आवश्यक किसी नहीं सी कहे भगवान थी बेल लोक कौन आम आसले भी कहवा आमको भी लोक कहते सहित किसी मतलब ना बहुत किसी व्यस्त उचित ना आमको साधुगुरु आचार्य नियम हिसाब से जवाब पड़ो संकल्पवादी हवाक पड़ो जो मुझे गुरुकृष्ण का सेवा करी जो रही भी करी जमी रही भी करो अवस्था करी यदि संकल्प तुम रखी पार तो आगे जाकर समस्त को प्रसन्नता करवा आम लक्ष्य नुह समस्त खुशी करी से ठका समस्त खुशी कर तो क्या खुशी न कर से मैंने ठकी जाते जीवन जो मैंने भक्तिपत छाड़ दिखर ये गोटे बड़ भावना गोटे कथा कौन मुझ समस्त की खुशी करी जो विरक्त छाड़ दे पड़े कहीं उद्देश्य कौन भगवान गुरुकृष्ण खुशी कर उद्देश्य समस्त खुशी कर उद्देश्य से मैं वास्तविक ठक कह जाए जो मैंने समस्त खुशी करने चाहते से प्रकृत एक नंबर ठक समस्त खुशी कर समस्त पाखु सम्मान पाइबार आशा सेमान को अंतर कौन संकल्प ना कौन स्थिरता ना कौन अंतर्मुखी वजन ना कौन दृढ़ता ना कि रही से कौन सम्मान दास से कृष्ण दास नुहत सम्मान दास कृष्ण दास नुहत भगवान भजन करवा गुरुदायित्व नवा गुरु चिंतन करवा गुरु चरण कमल समर्पित हवा ये स्वतंत्र विषय ये सहित जगत वार्ता जगतर व्यक्ति जगतर मत सहित बहु व्यक्तिर मत सहित कि संपर्क ना बहु भक्त मत सहित आम संपर्क ना गुरुकृष्ण सेवा करेंगे गुरुकृष्ण को प्रार्थना कराया पड़े अंदर जो प्रेरणा आसो से हिसाब से जीवन पड़ो आ निजे कामना बासन मुक्त हवा पड़ो सुसुख वंशन मुक्त हवा पड़ो ताकि भक्ति प्रगति कर संकल्प भगवान कहते ना कल कहले ना संकल्प विदित मया गोपी मैंने तुम्हें जो संकल्प कर पाद पद्म पाइबार आशा स्पर्श करने जानी मत कह पड़ो जानी संकल्प हिसाब से भगवान व्यवस्था कर प्रत्येक जीवप जार मन रहा गोटे ओडिया से बुढ़ी गुड़ा कौन सब छोट पे मन अच्छे जहाँ मन जेड़े ता प्रभु तेड़े बुढ़ी से बुढ़ी माटे था कह गाँव मन अच्छे जार मनटा जिते बड़ा ता प्रभु से गाँव लोक ढग मार जहाँ मनटा जिते बड़ा प्रभु से बड़ तुम्हें भगवान बड़ बोली भाव भगवान तुम्हें बड़ तो जिते बड़ हो भगवान तुम जी मन से शुद्ध भावना ना तुम्हें भगवान किसी नुहत दोष क्या दिखे सब फालतू कथ समाज सोसाइटी संघ ये व्यक्तित्व ये खराब सी खराब सी सब मन को सतोष दिए अगर दोष दे अन्य पर दोष लदिदेले अन्य को किसी कहीदे निजर आम भाव ये हूँ मोर साधुता अगर दोष दर्शन करवा अन्य को समालोचना करवा ये साधुता बोली हमारे ज्ञान समय आस दिन बुझीपर यहाँ ही भजन रुठ हानिकारक जिन भक्ति सहित ये सब बहुत दूर है भक्ति भक्ति पथर ये सब बहुत दूर है सारा जिनस आमको अंतर्मुखी शिष्य हवाक पड़ो अंतर्मुखी भक्त हवाक पड़ो अंतर्मुखी भजन करवाक पड़ो भजन करने आम अंतर भितर भक्ति सब संकल्प रहा दरकार ये संकल्प शक्ति कौट पाइबा साधुगुरु वैष्णव जो मान गुरु चरण से वैष्णव चरण से आचार्य मान चरण से हरिगुरु महाप्रभु चरण दृढ़ निष्ठा रही जो मान संकल्प शक्ति रही ତାଙ୍କର ସଙ୍ଗ କଲାପରେ ଆମର ଦୃଢ଼ ଚିତ୍ତ ବା ସଂକଳ୍ପ ବୃଦ୍ଧି ହେବ
मुझे ये जप करी मुझे ये संकल्प बार बार कर पुणी भांग पुणी हरिकथा श्रवण कर पुणी संकल्प शक्ति अंतर्भित दृढ़ कर यादारा ता अंतर गोटे संकल्प बुद्धि आस प्रतिदिन ये जिनटा करी प्रतिदिन भगवान प्रार्थना करी मो जीवन ये जिन करी जो संकल्प शक्ति बार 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 यू ग्रहण कलापर ए संकल्प पोषण कलापर भगवान अंतर बल दिखे ये जीव सब मोपाई गोटे सुदृढ़ संकल्प कर परमात्मा द्वारा साय करेंगे गोटे जीवर शुद्ध भावना उद्धार हाँ गुरु रूप से अच्छा सी उपदेश दूसरी आ सी उपदेश ग्रहण करुच डायजेस्ट कर परमात्मा भी अच्छा सी भी तुमको अपरेट करपर तुम अंतर गोटे शुद्ध भावना जाग्रत हो शुद्ध भावना कौन हाँ ना जीवन कृष्ण गोटे सुखी कर जगत मत जीवार अच्छे ये जगत मत विदाय नवार अच्छे दुखपूर्ण जगत शुद्ध भक्ति मत प्राप्त कर गुरु वैष्णव सुख कर सुख देवार अच्छे ये भावना उत्तर ये चित्तवृत्ति ये भावनाटा जाग्रत होता भगवान जानते से आम हिसाब से व्यवस्था करते आम समय नष्ट न करते शीघ्र आम भावनाटा शुद्ध करने दरकार से अग कहीं दायी नुहति परेश दायी नुहे कौन जिन कहीं दायी नुहटा इंडिविजुआल टास्क भावनाटा शुद्ध कर तुम निजर दायित्व तुम्हें कौन सेवा करण करो स्थान रहा बड़ जिन तुम दायित्व तुम्हें कौन चाहू अंतर भितर से तुम्हें आगे संकल्प कर सीट परमात्मा धरवि ये जीवर ये हूँ दृढ़ इच्छा सी जानते से हिसाब से तुम फल फल देवे आउट आउट जिन किसी काम करेंगे ना गोटे पार्सियाल जिन किसी गोटे बाहर बाहर जिन कही माइंड को रिलैक्स ना कथा हाँ मन टे खुशी होगा कथा भितर कौन तुम भावना हो सी अंतर जब जान तुम मन मनटा से जमी शुद्ध रो तुम प्रभु से पकेट कर गोपी मान कहीदे मु तुम संकल्प जाणी नई न मयावेशिता धीया काम कमा कामाय कल्पते उर्जिता कोतिता धानम प्राय बीजाय नेसते हे कुमारी गण भर्जित एवं अग्निसिद्ध जबादि धान जे रूप जे जे भाव पुनराय अंकुर उत्पादन समर्थ हुए ना से रूप से से भाव जो मैंने मोर प्रति चित्त अर्पण करसना पुनराय काम भोग कल्पित हुए कितने सुंदर भगवान हुए ये भगवान तुम शेष स्टेप ना चाहते गोपी मान मैं लज्जा कौन धरी रोच ये कहीं चिंता कर तुमको अंतिम प्रदान कर बीज जमी कौन जब धान जो बर्तन धान तला पड़ने देखुच चक्रपदारी कौन जच क्वचित कम मदर्चनम स कैतवम त्वात असत्य असत्यम अजथार्थम तदपि मया स्व सद्गुण्यत् सत्यमेव भवितुम् अर्हतिमेव कर्तुं न शक्यते किं पुनः परम शुद्ध महोत्तम प्रेममय भगवतीनां मद आराधनां मनोरथम इत्याह मोर अर्चन एभली भगवान कहते मोर अर्चनटा एभली स कैतव से अंतर गोटे ठकामी भावना रही अंतर ता शुद्ध नुहे अशुद्ध भावन मोर अर्चन कले सुधा मोर गोटे सद्गुण्यता रही भगवान कितने सुंदर भगवान वाक्य मो गुण मुझे शुद्ध कर दी तार भावनाटा शुद्ध नहीं कपटता नुहे दुर्बलता सीधा स्पष्ट हो कथ जनकर मानने बहुत दोष किसी रही कपटी नुहे सरल दोष बहुत रही भगवान कह से लोक यदि मोर अर्चन कै मोर किसी गुण रही मत से भजन करुचे ना मो पाखे किसी शक्ति रही भगवान ना मो गुण मुझे शुद्ध कर दी आ तुम भाई पारम प्रेमवती गोपी मान कथा मुझे कौन कह तुम बहुत चिंता कर तुम शुद्ध कर तुम के अंतर अलग कामना के आसान मत प्रतिरूप पाइबा तुम चाहो ना गोटे उदाहरण दे बीजट को ये जो धान बर्तन पड़ी गजा हो मंजी हो
भूमि पकेले से गजा हम ना तुम अलग गोटे जगार पक पथर पर पक गए स्पर्शमणि गोटे मणि सुना था रख गजा हम तुम कहना सुना था सुना था रखे गजाटा कौन धान गच हम ना कौन हम अग्नि रखिले ना सरी भूमि रखिले से गजा है भूमि दरकार कर्तव्य दरकार नंबर जे वैसी तो चीज चित्ता काम कमाए काम आए कल्पते कौन नंबर जब नंबर या वैसी तम धी हम काम कमाए कल्पते उर्जिता कोचिता धान हम प्राय विजय निश्चित जमी मंजिटा मत भाजीद भूमि पकेले से कौन हम से गजाटा हो जदि से धान टाक भाजीद भाजी देखिए पानी पकईदे नहीं भूमि पके से गजा हो से भाग काम कमाए कल्पते जीवर अंतर जो कामना बासना भोग जहाँ सब आसना ये सब भजा है के भजा है न मरिया वैसीता दि सब गोटे जीव मो चिंतन कला मजा वैसी भगवान बार बार कौन आवेशा मो पाख रे आवेश मन अच्छी माम नित्य युक्त उपास भगवान सब कौन आवेश सब मो चिंता रोर सेवार रोर कर्म कर मत चिंतन कर तार कर्म फल रार कम हो के आस तार उदाहरण देले जमती धानटा को भूमि पकड़े से गजा हो प्रस्तर पकड़े गजा हम कि भाजीदे गजा से मो पाखे जहाँ चित्त रार के कदापि कम भोगवासना आसवाना विषय भोगवासना आसवाना तुम्हें जाओ तुम कामना को पूर्ण कर हरे कृष्ण जय ग्रंथराज श्रीमद् भागवतम की जय श्रील प्रभुपाद गुरुदेव की जय निताय गौर प्रभा।